জোহার পশ্চিমাঞ্চল টিভি কুলদীপ বর্মা, যে কি জনে কাব্যিক কলাকার, মানে পেন্ট ব্রশরে কাব্য রচনা করছন, সেন্তা আমার অনুভব হয়। আউ যেতবেলে সে উভরিলি সম্বলপুররে, কেনে কেনে কেন্দা কেন্দা দেখলু, যেতবেলে আরে ই কি আর্টিস্ট বলি আমকর দৃষ্টি আকর্ষণ কলে, যেন্তা কে কে কবিতা লেখলে, ই কি কবি কুটে ফারলে, ফের এন্দা লাগসি, সেন্তা কুলদীপ বর্মা সম্বলপুর ର ଆକାଶ ଟି ଗୋଟେ ଉଜ୍ଜଳ ନକ୍ଷତ୍ର ହିସାବରେ ବାହାରିଲେ, ଆଉ ସବକୁ ଉକିଆ କଲେ, ଆମେ ଆକାଶ କେ ଦେଖିକିରି କଲୁ କିଏ ଆନ, ତାପରେ ତାଙ୍କ ସାଙ୍ଗେ ପରିଚୟ ହେଲା। ଆଜି ଆମର ସାଙ୍ଗେ ଅଛନ୍ କୁଲଦୀପ ବର୍ମା, ସ୍ୱାଗତ ଆଜ୍ଞା ଆପଣଙ୍କୁ ପଶ୍ଚିମାଞ୍ଚଳ ଟିଭି କେ। ନମସ୍କାର, ଯିଏ ମା ସମଲେ ପଶ୍ଚିମାଞ୍ଚଳ ଟିଭିର ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୋର ଜୁହାର, ଆଉ ଯିଏ ମାନେ ଲାଇଭ ଦେଖୁଛନ୍ ସେମାନଙ୍କୁ ବି ଜୁହାର, ଆଉ ପଶ୍ଚିମାଞ୍ଚଳ ଟିଭି ମୋତେ ଲାଇଭ ଆଣିଥିବାର ଲାଗି ମୁଁ ନିଜକେ ବହୁତ ଗର୍ବ ଅନୁଭବ କରିଛି। ଆମେ ବି ଗର୍ବ ଅନୁଭବ କରୁଛୁ, କାରଣ ଆମର ଗର୍ବ ଆଉ ଗୌରବାନ, ଆଉ ପଶ୍ଚିମାଞ୍ଚଳ ଟିଭି ଆପଣଙ୍କର ଆଏ, ଆମେ ଆଗକେ ଆହୁରି କାର୍ଯ୍ୟକ୍ରମ କର୍ମା, କିନ୍ତୁ ଆଜି ଯେନ୍ ଆମେ କଥା ହେମା, ଯେହେତୁ ଟିକେ ଉଛୁ ରହିଛେ, କ୍ଷମା ମାଗି ନେମା, ଆମର ଯେନ୍ତା ହେସି ବୈଦ୍ୟୁତିକ ଆଉ ଇଣ୍ଟରନେଟ୍ର ସମସ୍ୟା ଲାଗି, ସେଥିଲାଗି ଆମର ଦର୍ଶକମାନଙ୍କୁ ଆମେ କ୍ଷମା ମାଗି ନେମା, କାରଣ ଦର୍ଶକ ହିଁ ଆପଣଙ୍କର ଯେନ୍ତା ଦର୍ଶକ ହିଁ ସର୍ବସ୍ୱାନ, ଆପଣ ପେଣ୍ଟଟେ କଲେ ଲୋକ ଦେଖିକିରି ଗହକି କଲେ ସୌକି କଲେ ବହୁତ ଉସତ ଲାଗ୍ସି, ହେନ୍ତା ଆମର କାର୍ଯ୍ୟକ୍ରମଟି ଲୋକ ଦେଖିଲେ ଠିକ ଟାଇମ୍ରେ ଆମେ କରିପାରିଲେ ଆମକୁ ବି ଭଲ ଲାଗ୍ସି, ଆମର ଯେହେତୁ ଉଛୁ ରହିଛେ, କ୍ଷମା ପ୍ରାର୍ଥନା କରିକିରି ମୂଲ କର୍ମା ଆଜିର ଏ କାର୍ଯ୍ୟକ୍ରମ, ଯେନ୍ତା ଆମର ବିଧି ଅନୁସାରେ ପହିଲା ଦେଖମା ଆମର ପ୍ରମୋ, ତାପରେ ଦେଖମା ଆପଣଙ୍କର ପରିଚୟ, ତାପରେ ଫିର ଆପଣଙ୍କ ସାଙ୍ଗେ ପୁରା କଥା ହମା। ପଶ୍ଚିମାଞ୍ଚଳ ଲାଗି ହୃଦ ଭିତରେ ସଚେତ ଅଛେ, ଆର୍ ସବକର ଭିତରେ ସୌକ ବି ଅଛେ, ନିଜର ଅଞ୍ଚଳର ଉନ୍ନତି ଲାଗି ଲଢି ଭିଡ଼ି କରି, ଯଦି ଆମେ ମାନେ ପାହା ଆଗକେ ନାଇଁ ବଢ଼ାମା ତ ଆର୍ କିଏ ବଢ଼ାବା କହୁନ ତ। ଫି ଦିନ କେତେ କେତେ ମେହନତ କରି ପଶ୍ଚିମାଞ୍ଚଳ ଟିଭି ଖବର ଦିନ ଭର ଆର୍ ଖାସ ଖବର ପରିଯୋଜନା କରୁଛେ, ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଠାନ ଖବର ସକଲି ଆପଣ ମାନଙ୍କୁ ପରସୁଛେ। ବାସ୍ତୁ ଜ୍ଞାନ ଜାଣବାର ଲାଗି ପଶ୍ଚିମାଞ୍ଚଳ ଟିଭି ମୂଲ କରିଛେ ଗୋଟେ କାର୍ଯ୍ୟକ୍ରମ କାଲ କପାଲ ମହାକାଲ, ଭିନ୍ ଭିନ୍ ସୁଆଦ ଖାଇତ ମାନଙ୍କୁ ଦେଖାବାର କାର୍ଯ୍ୟକ୍ରମ ସୁଆଦ ସମ୍ବଲପୁରୀ, ପଶ୍ଚିମାଞ୍ଚଳର ଭିନ୍ ଭିନ୍ ଠାନ ବୁଲବାର କାର୍ଯ୍ୟକ୍ରମ ବୁଲାକି, କବିର କଲମର ଗାର୍କେ ସୁନ୍ଦର ଭାବେ ପରସିବାର କାର୍ଯ୍ୟକ୍ରମ ହଲଧର ଧାରା, ହେନ୍ତା ସିଧା କଥାକେ ଉଲ୍ଟେ ପୁଲ୍ଟେ ଖିଚିରିଆ ଢଙ୍ଗେ ଦେଖବାର କାର୍ଯ୍ୟକ୍ରମ କଥା ଲଥା, ବରକନିଆ ଭାବର ମହକକେ ସବୁଦିନ ଲାଗି ହେନ୍ତା ଯୋଡ଼ି ରଖବାର କାର୍ଯ୍ୟକ୍ରମ, ସିଆନ ସିଆନି ମନହରି ହାଟ ବିଷୟ ଜାଣବାର କାର୍ଯ୍ୟକ୍ରମ, ବଜାର ବ୍ୟବସା ହେନ୍ତା ଗାଁ ଖୋଲିନୁ ଦୈନି ରୀତି ରିକ୍ମା ରୋଗ ନିରୋଗ ନାକର ଫାଟକ ପୂର୍ବାପାତିର କଥା ଧର ରଗଡ଼ ଉଠା ପଟକ ମରରେ ଘାଏ ଆମର ହକ ଆମେ ନେମୁ ଆମର ଭାଷା ଖଣ ଖିର୍ଷା, ଏନ୍ତା କେତେନି କେତେ କାର୍ଯ୍ୟକ୍ରମକେ ଆଗକେ ବଢ଼େଇ କରି ଆପଣମାନଙ୍କୁ ଭେଟେଇ ଦେବାରକେ ପଶ୍ଚିମାଞ୍ଚଳ ଟିଭି ଉଦ୍ୟୋଗ ଜାରି ରଖିଛେ। ତ ପଶ୍ଚିମାଞ୍ଚଳ ଟିଭି ସାଙ୍ଗେ ଯୋଡ଼ି ରହୁନ, ପଶ୍ଚିମାଞ୍ଚଳ ଟିଭି କେ ୟୁଟ୍ୟୁବ କେ ସବସ୍କ୍ରାଇବ କରୁନ, ଲାଇକ୍ କରୁନ, ନୋଟିଫିକେସନ ବେଲ୍ କେ କ୍ଲିକ୍ କରୁନ, ନିଜର ମୋବାଇଲ କେ ପ୍ଲେ ଷ୍ଟୋର ନୁ ଡାଉନଲୋଡ କରୁନ ପଶ୍ଚିମାଞ୍ଚଳ ଟିଭି, ଇନଷ୍ଟଲ କରୁନ ଫ୍ରି ଆର୍ ଦେଖୁନ ଜୀବନ ଭର। ଫେସବୁକ ଥି ଟ୍ୱିଟର ଥି ଏନ୍ତା ସବୁ ସୋସିଆଲ ମିଡିଆ କେ ପାଇପାରିବେ ପଶ୍ଚିମାଞ୍ଚଳ ଟିଭି, ଭଏସ୍ ଅଫ ପଶ୍ଚିମାଞ୍ଚଳ। ଫେର ଗାଏ ଜୁହାର, ଆମର ସାଙ୍ଗେ ଅଛନ୍ କୁଲଦୀପ ବର୍ମା, ଲାଇଟ ଟିକେ କମ ଅଛେ ବୋଧେ, ଲାଇଟ ନାଇଁ ନ କିଛି କଥା ନାଇଁ, ଲାଇଟ ଗଲା, କିନ୍ତୁ ଆପଣ ଅଛନ୍ ବହୁତ ଆମର ଲାଗି ସୌଭାଗ୍ୟର ବିଷୟ ଆଏ, ଆଉ ଆପଣଙ୍କୁ ପରିଚୟ କରବାର କିଛି ଆବଶ୍ୟକତା ନାଇଁ ନ, ଯଦିଓ ଆମେ ଆଉ ଆପଣ ଏନ୍ତା ଗୋଟେ କାର୍ଯ୍ୟକ୍ରମରେ ପହିଲା ଥର ଲାଗି ଭେଟ ହଉଛୁ, ଆମର ଦାୟିତ୍ୱ ଆଏ ଆପଣଙ୍କୁ ଆମର ଦର୍ଶକମାନଙ୍କ ଲାଗି ପରିଚିତ କରାଇ ଦେବାଟା, କାରଣ କିଏ ଆନ ଆପଣ ଯେତେବେଳେ ତକ୍ ନାଇଁ ଜାଣିପାରବେ କାଣା ଆନ ଆପଣ ସେଟା ବି ଜାଣି ନାଇଁ ପାରନ୍, କେନ୍ତା ଆମେ ଯେତେବେଳେ ମୁଁ ଖୁଲସୁଁ ଆମେ ଓଜନ କେତେ ଆଏ ଆମର ଆମର ଭିତରେ କାଣ ଅଛେ ଲୋକ ଜାଣିପାରସନ୍, ଜର୍ଜ ବାର୍ଣ୍ଣାର୍ଡ ଶ କହିଥିଲେ ୟୁ ଷ୍ଟାର୍ଟ ସ୍ପିକିଂ ଦେନ୍ ଆଇ କ୍ୟାନ୍ ନୋ ହ୍ୱାଟ କାଇଣ୍ଡ ଅଫ୍ ଏ ପର୍ସନ୍ ୟୁ ଆର୍, ସେନ୍ତା ଆପଣ ଯେତେବେଳେ ବ୍ରଶ ବାହାର କରିବେ ଆଉ ପେଣ୍ଟିଂ କରି ବସିବେ ବୋଲେ ଲୋକ ଜାଣିବେ ଆରେ ୱା ଏଇଟା କାଣା, ବୋଲେ ଆମେ ଯେନ୍ ମାଧ୍ୟମଟି ଅଛୁ ସେନେ ହୁଏତ ଆପଣଙ୍କର ରଙ୍ଗ ଆପଣଙ୍କର ପାନି ବା ମିଡିୟମ ବା ଥିନର ବା ଯେନ୍ କାନଭାସ ବା ବ୍ରଶ ବା ବାକି ସବୁ ତୁଳିର କହୁନ କି କାଁ ବି ଯେନ୍ଟା ଆପଣ ପ୍ରଦର୍ଶନ କରସନ୍, ସେ ସବୁ ମାଧ୍ୟମ ଆମରଟା ନୁହେଁ, ଆମରଟା ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ହେ, ଦେଖବାର ଆଉ ଶୁଣବାର ମାଧ୍ୟମ ହେ, ଆପଣଙ୍କଟା ପେଣ୍ଟ କରବାର ଆଉ ଦେଖାବାର ମାଧ୍ୟମ ହେ, ଫିର ବି ବହୁତ ହି ମାନେ କଡ଼ା ହଉଥିଲେ ବି ଆମେ ଏଇ କାର୍ଯ୍ୟକ୍ରମକେ ଏନ୍ତା କର୍ମୁ ଯେ ଏଇ କାର୍ଯ୍ୟକ୍ରମ ସରି ଆସିଲା ବେଲକେ କହିବେ ୱାହ କୁଲଦୀପ ବର୍ମା ୱାହ, ତ ଆପଣଙ୍କର ଯେନ୍ କରିଛନ୍ ଆପଣ ପେଣ୍ଟିଂ, ସେ ପେଣ୍ଟିଂ ଜରିଆରେ ଆପଣଙ୍କର ପରିଚୟ କରାଯିବା, ଆପଣଙ୍କର ପେଣ୍ଟିଂ କେନ୍ତା ଟାଇମ୍ ଲାପ୍ସରେ ଦେଖାଯାଏସି ଆସୁନ ଦେଖମା, ଆପଣଙ୍କର ପରିଚୟ ହିଁ ଆପଣଙ୍କର ପେଣ୍ଟିଂ, ଆପଣଙ୍କର ପେଣ୍ଟିଂ ହିଁ ଆପଣଙ୍କର ପରିଚୟ।
ପେଣ୍ଟିଂ ଧରି ନାହିଁ। ପେଣ୍ଟିଂ କେ ଆର୍ଘା ଦେଖବାକେ ପଡ଼ବା, କାରଣ ବହୁତ ଜଲ୍ଦି ପଲେଇଗଲା ପେଣ୍ଟିଂ। ଆଉ ଇ ପେଣ୍ଟିଂ ଦେଖିକରି ଆପଣ କହିବେ ୱାଃ, ଇଟା ସମ୍ବଲପୁର। আর ঘাইটাকে দেখবার পড়বা, কারণ ঘাই দেখলে মন নাই ভরলা। और भी पेंटिंग अच्छे ଏନ୍ତା ପେଣ୍ଟିଂ ଆଉ ବି ଅଛି। ପେଣ୍ଟିଂ ମାନେ ଯଦି ଦେଖି ବସମା ବୋଲେ ଆଉ କଥା କାଣା ଲାଗମା, କିନ୍ତୁ ଇ ସବୁ ପେଣ୍ଟିଂ କରିଛନ୍ କୁଲଦୀପ ବର୍ମା। କୁଲଦୀପ ବର୍ମା କେନ୍ତା ଇ ସବୁଥି ଆଗ୍ରହ ପ୍ରକାଶ କଲେ, କେନ୍ ଦିନୁ ମୂଲ କଲେ, କାଣା କଲେ, କେନେ ସେ ରହେସନ୍, କେନୁ ଉଭିରିଲେ ଇ ନକ୍ଷତ୍ର, ତାଙ୍କର୍ନୁ ଶୁନମା। ଆଜି ଆମର ପରମ ସୌଭାଗ୍ୟ ଆଏ, ଆମ ଷ୍ଟୁଡ଼ିଓରେ ଭର୍ଚୁଆଲି ସେ ପ୍ରେଜେଣ୍ଟ ଅଛନ୍। କୁଲଦୀପ ବର୍ମା ଆଜ୍ଞା, ଆପଣଙ୍କୁ ସ୍ୱାଗତ ହେ। କେନ୍ତା କରି ଇଥିରେ ଆପଣଙ୍କର ଆଗ୍ରହ ପହଲା ସୃଷ୍ଟି ହେଲା, ଆଉ ଏତେ କଥା ସବୁ ଆପଣ ପେଣ୍ଟ କରତେଲ ଗଲେ କରତେଲ ଗଲେ କେବୁ କରୁଛନ୍, କେବୁ ମୂଲ କଲେ? ଦେଖୁନ୍, ମୁଇଁ ଛୋଟ ଥିଲି ଆଉ ସ୍କୁଲରେ ପଢ଼ିଲା ଟାଇମରେ, ସ୍କୁଲରେ ଯେନ୍ଟା କି ୱାଲ୍ ପେଣ୍ଟିଂ କରାଯାଏସି, ତ ସେଟା ମୁଇଁ ଦେଖିଥିଲି ଆଉ ମୁଇଁ ଭାବିଲି କି ମୁଇଁ ବି ତ ଏନ୍ତା ପେଣ୍ଟିଂ କରିପାରମି ବୋଲି। ସେମାନେ ପୁରା ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ କରୁଥିଲେ, ପୋର୍ଟ୍ରେଟ୍ ମାନେ କରୁଥିଲେ ସ୍କୁଲରେ ଯେନ୍ଟା ହେସି, ତ ମୁଇଁ ଭାବିଲି ମୁଇଁ ବି ନିଜେ ଏଟା କରିପାରମି ବୋଲି। ଆଉ ତାପରେ ମୁଇଁ ଅଭ୍ୟାସ ବି କଲି ସେ ଟାଇପ୍ର ପେଣ୍ଟିଂ କରବାର୍ ଲାଗି। ଆଉ ସ୍କୁଲରେ ମତେ କ୍ଲାସ୍ରେ ସବୁ ପିରିୟଡ଼ରେ ମତେ ଡ୍ରଇଂ ପିରିୟଡ଼ଟା ବହୁତ ଭଲ ଲାଗୁଥିଲା, ସାର୍ ବୋଲେ ସେନୁ ହେଇ ପେଣ୍ଟିଂ କରି ବସ। ଛୁଆ ବେଲୁ ଆପଣ ପେଣ୍ଟିଂ ଆରମ୍ଭ କରି ବସିଲେ, ଇଣ୍ଟରେଷ୍ଟ ଲାଗିଲା କାନ୍ଥିର ପେଣ୍ଟିଂ ଦେଖିକରି, କିନ୍ତୁ କେନ୍ ସାଲୁ ଆପଣଙ୍କୁ କେତେ ବୟସ ହଉଥିଲା ଆଉ କେନ୍ତା କରି ଇ ସି ଆପଣ ଆସିଲେ ପୁରାପୁରି ଗୋଟେ ମୁଇଁ ପ୍ରଫେସନ୍ କର୍ମି ବୋଲି? ସାର୍ ହେ ଟାଇମ୍ରେ ମୋର କ୍ଲାସ୍ ୱାନ୍ ହଉଥିଲା, ହେ ଟାଇମ୍ରେ ମୁଇଁ ହେ ପେଣ୍ଟିଂ ମାନେ କରୁଥିଲି, ତ ସ୍କୁଲରେ ବି ଯେନ୍ ସାଙ୍ଗମାନେ ଯେନ୍ମାନେ ଥିଲେ କି ସେମାନେ ତାଙ୍କ ଡ୍ରଇଂକୁ ବି ମୋତେ ଦେଇ ଦେଉଥିଲେ, ମୋ ଡ୍ରଇଂ ଭଲ ହଉଥିଲା, ତ ମୁଇଁ ସେମାନଙ୍କ ପେଣ୍ଟିଂ କରୁଥିଲି ଆଉ ସେମାନେ ସାର୍ ବହୁତ ଖୁସି ହେଇଯାଉଥିଲେ। ତାପରେ ମୁଇଁ ଗୋଟେ ମୟୂରର ଡ୍ରଇଂ କରିଥିଲି, ତ ସେଟା ମୋର ବାପା ଦେଖିଥିଲେ ସେ ଡ୍ରଇଂଟା ଆଉ ସେ ବହୁତ ଖୁସି ହେଇଗଲେ,
ଆଉ ମୋତେ ସେ ଅଏଲ୍ ପେଷ୍ଟେଲ କଲର୍ ଗୋଟେ ଆଣି ଦେଇଥିଲେ, ତ ସେଟା ମୁଇଁ ଆଚ୍ଛା ସେଥିରେ ପେଣ୍ଟିଂ କରୁଥିଲି। ଆଉ ମୋର ପାଠ ପଢା ପ୍ରତି ଯେତିକି ସାର୍ ବାପା ଧ୍ୟାନ ଦଉଥିଲେ, ଡ୍ରଇଂ ରେ ବି ସେତିକି ଧ୍ୟାନ ଦଉଥିଲେ ସାର। ଆଉ ସେ ଚାହୁଁଥିଲେ କି ମୁଇଁ ଗୋଟେ ଭଲ ଆର୍ଟିଷ୍ଟ ବନମି ବୋଲି। ଆଉ ତାପରେ 2006 କଳା ଓ କଳାକାର ଆମର ଯେନ୍ଟା ଧନୁପାଲି ଅଛେ, ସେନ ମୋର ଏଟା ଏଡମିସନ କରିଦେଲେ। ତାପରେ ସେନ ସାର୍ ମାନେ ଯେନ୍ ଅଛନ୍, ପ୍ରଶାନ୍ତ ସାର୍, ସଞ୍ଜୟ ସାର୍, ସେ ସାର୍ ମାନେ ମୁଇଁ କେନ୍ତା ମୋର ପେଣ୍ଟିଂ ତ ଦେଖିଲେ ଭଲ ଲାଗୁଥିଲା, ତ କେନ୍ତା ମୁଇଁ ଆଉ ଆଗ୍କେ ବଢି ପାରମି, ଆଉ ଟିକେ ଆଉ ଭଲ କେନ୍ତା କରିପାରମି, ସେ ବିଷୟରେ ମୋତେ ସାର୍ ମାନେ ଶିକ୍ଷା ଦେଉଥିଲେ। ଆପଣ ଏକ କ୍ଲାସ୍ ରୁ ପେଣ୍ଟିଂ କଲେ, ତାପରେ ସ୍କୁଲ ରେ ପେଣ୍ଟିଂ କଲେ, ପାଠ ପଢା ସାଙ୍ଗେ ପେଣ୍ଟିଂ କଲେ, ତାପରେ ପେଣ୍ଟିଂ ରେ ବିଧିବଦ୍ଧ ଭାବରେ କଳା ଆଉ କଳାକାର ରେ ଶିଖି ବସିଲେ। ବାପା ଆପଣଙ୍କୁ ପ୍ରୋତ୍ସାହିତ କରୁଥିଲେ, ପେଷ୍ଟେଲ କଲର ଆଣିଦେଲେ, ସବୁ ଆପଣଙ୍କର ମନେ ଅଛି। କିନ୍ତୁ ଆପଣ ଯେତେବେଳେ ପେଣ୍ଟିଂ ଆରମ୍ଭ କଲେ, ପେଣ୍ଟିଂ ବୋଲବାର ଜିନିଷଟା ଗୋଟେ ଯେ ଏନ୍ତା କଳା ହେ ଯେନ୍ଟା କି ଆପଣଙ୍କୁ ବିଭିନ୍ନ ରଙ୍ଗ ଆଉ ବ୍ରସ ବା ଆପଣଙ୍କର କାନଭାସର ସହାୟତାରେ କରବାକେ ପଡ଼ସି। ସେଟା ଆପଣ ଯେତେବେଳେ କରିବସିଲେ ପ୍ରାରମ୍ଭିକ ସ୍ତରରୁ ଆଜି ତକ ଆପଣ ରଙ୍ଗ ସାଙ୍ଗେ ଯେନ୍ ଖେଳିଲେ, ଆପଣଙ୍କର ଆରମ୍ଭଟା ଜଣାପଡ଼ୁଛି। କିନ୍ତୁ ଯେତେବେଳେ ଆପଣଙ୍କର ପରିଚୟ ହେଲା ଯେ ଆପଣ କାଣ କଲେ, ଆପଣ ଏନ୍ତା ଗୁଡ଼ାଏ ପେଣ୍ଟିଂ କଲେ ଯେନ୍ଟା କି ଟ୍ରେଡିସନାଲ ପେଣ୍ଟିଂ ନାଇଁ ଥାଇ, ମାନେ କୌଣସି ଜିନିଷକେ ଦେଖିକିରି ପେଣ୍ଟିଂ କରବାଟା, କୌଣସି ନେଚରକେ ଦେଖିକିରି ପେଣ୍ଟିଂ କରବାଟା, କୌଣସି ବସ୍ତୁକେ ଦେଖିକିରି ପେଣ୍ଟିଂ କରବାଟା, କିନ୍ତୁ ଆପଣ କାଣା କଲେ ଆପଣଙ୍କର ବିଷୟରେ ଶେଷ କଥା ଆଜି ତାଏ ଆଜି ତକ ଯେନ୍ଟା ଜଣାପଡ଼ୁଛେ କି ଆପଣ ଭାବିକରି କଳ୍ପନା ଆଉ ଆପଣଙ୍କର ବ୍ରସ, ମାନେ ଆପଣ ସେ ଭିତରେ ଗୋଟେ ସମନ୍ୱୟ କରସନ୍ ଯେ ଆପଣ ଯେନ୍ ପେଣ୍ଟିଂ ଆମକୁ ଦେଖାଲେ ସେନେ ଆମେ ଦେଖୁଛୁ ଗୋଟେ ସମୟର ସେମାନେ ନୁହଁ, କିନ୍ତୁ ସେମାନେ ଜେଲଖାନା ଛକେ ଶହୀଦ ଛକେ ତିନି ଜଣ ଅଛନ୍। କିଏ କିଏ? ସତ୍ୟନାରାୟଣ ବହିଦାର ଜାତୀୟ କବି ଆମ ସମ୍ବଲପୁରୀ ଭାଷାର, ତାର ସାଙ୍ଗେ ଆମର ତାଙ୍କର ସମୟରେ ସେ ନାଇଁ ଥାଇ ସ୍ୱଭାବ କବି ଗଙ୍ଗାଧର ମେହେର, ଆଉ ତାଙ୍କର ସମୟରେ ସେ ନାଇଁ ଥାଇ ସୁରେନ୍ଦ୍ର ସାଏ, ଏ ତିନି ଜଣ ଭେଟ ପଡ଼ୁଛନ୍। ଏ କଳ୍ପନା କେନ୍ତା କରି ଆପଣଙ୍କର ହେଲା? ମାନେ ବୀର ସୁରେନ୍ଦ୍ର ସାଏଙ୍କର ସମୟ ଅଲଗା, ତାପରେ ଗଙ୍ଗାଧରଙ୍କ ସମୟ ଅଲଗା, ତାପରେ ସତ୍ୟନାରାୟଣ ବହିଦାରଙ୍କ ସମୟ ଅଲଗା। ଏଇ ତିନି ଜଣ ଧୋତି ଖଦିଆ ପିନ୍ଧିକି ଫେର ସମ୍ବଲପୁରୀ ପିନ୍ଧିଛନ୍, ଆଉ ତିନି ଜଣ ସାଙ୍ଗ ବାଗି ଟହଲୁଛନ୍, ଆ ଫେର ଆଜି ଆଧୁନିକ ଜମାନାର ଶହୀଦ ଛକେ କଚେରୀ ଛକେ। ଇ କଳ୍ପନା ଆଉ ପେଣ୍ଟିଂ କେନ୍ତା କରି ଆପଣ ତାର ମିଶ୍ରଣ କରସନ୍? କାଣା ଭାବନା ଥିଲା? କେନ୍ତା କରି ପାଇଲେ ଭାବନା ପାଏସନ୍? କେନ୍ତା କରି ଭାବନା ସାର୍? ଏଇଟା ମୁଇଁ ସମ୍ବଲପୁରୀ ଡେ ଯେନ୍ଟା 1 ଅଗଷ୍ଟ ସେଦିନ ମୁଇଁ କରିଥିଲି, ତ ସେଦିନ ସତ୍ୟ ନାରାୟଣ ବହିଦାରଙ୍କର ତାଙ୍କର ଜନ୍ମଦିନ ଥିଲା, ତ ସେ ଟାଇମରେ ହେଟା ସେମାନଙ୍କ ସମ୍ବଲପୁରର ବରପୁତ୍ର ମାନ, ତ ସେମାନଙ୍କର ମୁଇଁ ପେଣ୍ଟିଂ ସେଟା ହେଇ ଜାଗାରେ ସେଥର କି ନାଇଁ ହଉଥାଏ, ହେଟା 1 ଅଗଷ୍ଟର ସେଦିନ ନାଇଁ ମାନୁଥାଏ, ତ ସେଟା ଲକଡାଉନ ଟାଇମ୍ ଥିଲା। ତ ମୁଇଁ ସେଟା ଭାବିଲି କି ଏଇ ଟାଇମ୍ ଏଇ ଜାଗାରେ ଏମାନଙ୍କର ଏଇଟା ଆସୁଥିବା ଟାଇପ୍ର ମୋତେ ମୁଇଁ ଭାବିକିନା ସେ ପେଣ୍ଟିଂଟା କଲି। ସେଟା ଅଗଷ୍ଟ 1 ତାରିଖ ଥିଲା। ତିନି ଜଣ ଏ ଅଞ୍ଚଳର ଅସ୍ମିତାର ପରିଚୟ ଆନ୍, ବୀର ସୁରେନ୍ଦ୍ର ସାଏ, ସ୍ୱଭାବ କବି ଗଙ୍ଗାଧର ମେହେର, ଆଉ ଆମର ଜାତୀୟ କବି ସମ୍ବଲପୁରୀ ଭାଷାର ସତ୍ୟନାରାୟଣ ବହିଦାର, ଏ ତିନି ଜଣଙ୍କୁ ଆପଣ ଏକତ୍ରିତ କଲେ, ଯେନ୍ ଜନ ଭାବନା ସେଥିରେ ସୃଷ୍ଟି ହେଲା। ତାର ପୂର୍ବରୁ ଆପଣ ଏମାନଙ୍କୁ ଏକ କରବାର ଯେନ୍ ଗୋଟେ କାବ୍ୟିକ ବୋଲସି ମୁଇଁ, ଗୋଟେ କାବ୍ୟ ଲେଖବାର ଚିନ୍ତା କଲେ ଯେ ଇ ସମସ୍ତଙ୍କର ଭିତରେ ଗୋଟେ ଯୋଗସୂତ୍ରକାରୀ ହଉଛନ୍ ଇ ଅଞ୍ଚଳର ଅସ୍ମିତା, ଇ ତିନି ଜଣ ତାର ପ୍ରତୀକ ଥିଲେ। ସେଥିର୍ ଲାଗି ଆପଣ ସିଦ୍ଧହସ୍ତ ଆନ୍ ଯେ ଆପଣ ତାର ପରେ ଯେନ୍ ସମଲେଶ୍ୱରୀଙ୍କର ଧବଲମୁଖୀ ବୋଲେ କଲେ ଗୋଟେ ପେଣ୍ଟିଂ, ହେଟା ବି ଦୃଷ୍ଟି ଆକର୍ଷଣ କଲା ଯେ ମା ସମଲେଶ୍ୱରୀଙ୍କୁ ମହାଳୟା ଦିନ କରାଯାଏସି ଧବଲମୁଖୀ, ତାଙ୍କର ସେନ୍ଦୁର ସବୁ ଉଖରେଇ କରି ଓକେ। ଏବେ ଶୁଣି ପାରୁଛନ୍ ବାକି ମାନେ? ଆପଣ ଶୁଣି ପାରିଲେ କେ? ହ୍ୟାଲୋ, ହଁ ମୋତେ ଶୁଭୁଛେ, ମୋତେ ଶୁଭୁଛେ, ଆପଣ ମୋତେ ଶୁଣି ପାରୁଛନ୍? ଯେତେବେଳେ ଆପଣ ସମଲେଶ୍ୱରୀଙ୍କର କଲେ ଧବଲମୁଖୀ ଦିନ, ମା ସମଲେଶ୍ୱରୀ ଧବଲମୁଖୀ ହେସନ୍, ତାଙ୍କ ସିନ୍ଦୁର ପ୍ରଲେପ ସବୁ ବାହାର କରିକିରି ଚୂନ ଦିଆଯାଏସି, ସଫା କରାଯାଏସି, ଆଉ ସେଦିନ କହିସନ୍ ଗଙ୍ଗା ଦର୍ଶନର ପୁଣ୍ୟ ମିଲ୍ସି। ଆଜିକାଲି 2 ଦିନ ରଖୁଛନ୍, ନାହେଲେ ମହାଳିଆ ଦିନ, ମହାଳୟା ଦିନ ସମଲେଶ୍ୱରୀଙ୍କ ଧବଲମୁଖୀ ବେଶ ହେସି ଦଶହରା ମାସେ।
ଆପଣ ତାର ଗୋଟେ ରୂପକଳ୍ପଟେ ତିଆରି କଲେ ଯେ ମା ସମଲେଶ୍ୱରୀ। ନେଟୱାର୍କ ପ୍ରୋବ୍ଲେମ ତ ନାଇଁ ନ, ଆମର ଆଡ଼େ ପୁରା କ୍ଲିୟର ଶୁଭୁଛେ। ଆପଣଙ୍କର ଏଣ୍ଡରେ କିଛି ଥାଇପାରେ, ମୁଇଁ ଦର୍ଶକ ମାନଙ୍କୁ ବି ବିନ୍ତି କର୍ମି, ସେମାନେ କହିବେ। ଆପଣ ଶୁଣିପାରୁଛନ୍ କି ମୋତେ କହୁ? ନେଟୱାର୍କ ପ୍ରୋବ୍ଲେମ ଅଛେ। ଠିକ ଅଛେ, ଆପଣ ନେଟୱାର୍କ ଠିକ କରିଦଉନ୍, ମୋର ପୁରାପୁରି ଶୁଭୁଛେ। ମୁଇଁ ଆପଣଙ୍କ ନେଟୱାର୍କ ଟିକେ ଠିକ କରିଦଉନ୍, ମୁଇଁ ଆପଣ ଟିକେ ଫେର ଆସୁଛେ। ଆପଣ ଟିକେ ନେଟୱାର୍କ ଠିକ କରିଦେବେ। ମୁଇଁ ଯେନ୍ତା କହୁଥିଲି, କୁଲଦୀପ ବାବୁ ଯେତେବେଳେ ଏନ୍ତା ଧରଣର କରିବସିଲେ ପେଣ୍ଟିଂ, ଯେନ୍ତାକି ସମ୍ବଲପୁରୀ ଦିନ ଦିନ ଜାତୀୟ କବି ସତ୍ୟନାରାୟଣ ବହିଦାରଙ୍କୁ, ଗଙ୍ଗାଧର ସ୍ୱଭାବ କବି ଗଙ୍ଗାଧର ମେହେର ଆଉ ବୀର ସୁରେନ୍ଦ୍ର ସାଏଙ୍କୁ ଏକତ୍ର ଆଣିଲେ, ଗୋଟେ ଥାନେ ତିନି ଜଣ ସାଙ୍ଗ ମେତାର ଟହଲୁଛନ୍ ସହିତ ଛକରେ, କଚେରୀ ଛକରେ। ତାରପରେ ଯେତେବେଳେ ତାର ପୂର୍ବରୁ ଆଉ ତାର ସମୟ ଥି, ସେଇ ସମୟ ଥି ଦଶହରା ବେଲକେ ଧବଲମୁଖୀର ସେ କଲେ। ଧବଲମୁଖୀ ଥି ସେ ମା ସମଲେଶ୍ୱରୀଙ୍କୁ ମହାନଦୀ ନେ ଉତ୍ତରେଇ କରି ଗୋଟେ ଧୋ ପଦମ ଫୁଲ ତୁଲୁଛନ୍, ଆଉ ସେ ଶୁଭ୍ର ବସ୍ତ୍ର ଅଛନ୍, ଆଉ ସେ ହିସାବରେ ତାଙ୍କୁ ଚିତ୍ରିତ କଲେ। ସେ ଆପଣଙ୍କୁ ସେ ପେଣ୍ଟିଂ ବି ଦେଖେଇ ଦିଆହେଇଥିଲା। ଆମେ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଫେରଘା ଦେଖେଇଦେମୁ। ଦେଖୁନ୍ ତାଙ୍କର କଳ୍ପନା, କାବ୍ୟିକ କଳ୍ପନା, ଯେ ମା ସମଲେଶ୍ୱରୀଙ୍କ ଧବଲମୁଖୀ ବିଷୟରେ ବିଶେଷ କେହି ଚିନ୍ତା ନାଇଁ କରେ। ଆଉ ମା ସମଲେଶ୍ୱରୀଙ୍କୁ ଗୋଟେ ନାରୀ ରୂପରେ, ଦେବୀ ରୂପରେ ମହାନଦୀରେ ସେ ଉତ୍ତରିଛନ୍। ମହାନଦୀ ପାଖେ ଅଛେ ମା ସମଲେଶ୍ୱରୀଙ୍କର ମନ୍ଦିର ସମ୍ବଲପୁରରେ, ଆଉ ସେ ସେନ୍କେ ଉତ୍ତରିଛନ୍। ଆଉ ସେନେ ଉତ୍ତରି କରି ସେ କରିଛନ୍ ସ୍ନାନ, ଆଉ ତାପରେ ଗୋଟେ ଧୂପ ପଦମ ଫୁଲଟେ ତୁଲିଛନ୍। ତାଙ୍କର ଭାବନା ସେଥିରେ ପ୍ରତୀୟମାନ କରୁଛନ୍। ଆମେ ତାଙ୍କର ସାଙ୍ଗେ କଥା ହେଲା ଭିତରେ ଏଇଟା ଦେଖିଦେମା, ତାଙ୍କର ସେ ଚିତ୍ର ତାଙ୍କର ସାଙ୍ଗେ ଯୋଗାଯୋଗ କରିକିରି, ଆଉ ତାର ପୂର୍ବରୁ ଦେଖିଦେମା ଆମର ଏଇ ପ୍ରୋମୋଟା। ଆପଣ ମାନେ ଦେଖି ଆସୁଛନ୍ କେତନି କେତେ କାର୍ଯ୍ୟକ୍ରମ, କେତନି କେତେ ଭାଷା ଥି, କେତନି କେତେ ଚ୍ୟାନେଲ। ଆପଣ ମାନେ ଖୋଜୁଛନ୍ ନିଜର ଭାଷା ଥି ଦେଖତେ ନିଜର ମନ ପସନ୍ଦର କାର୍ଯ୍ୟକ୍ରମ। ସବୁ ସୋ ସିରିଏଲ ଦେଖମା ଆମର ଭାଷା ଥି ପଶ୍ଚିମାଞ୍ଚଳ ଟିଭି। ଆପଣ ମାନେ କାକିକିରି ରହିଥିଲେ ଏନ୍ତା ଗୋଟେ ଚ୍ୟାନେଲ ଯେନ୍ତି କି ଦେଖିପାରତେ ସବୁ କାର୍ଯ୍ୟକ୍ରମ ଆମର ଭାଷା ଥି। ଆମେ ଦେଖମା ସବୁ କାର୍ଯ୍ୟକ୍ରମ ଆମର ଭାଷା ଥି ପଶ୍ଚିମାଞ୍ଚଳ ଟିଭି, ଭାଷା ସାହିତ୍ୟ ସଂସ୍କୃତି ସ୍ୱାଭିମାନ। ଆଜ୍ଞା ଶୁନ, ସବୁ କାର୍ଯ୍ୟକ୍ରମ ଦେଖମା ଆମର ଭାଷା ଥି ପଶ୍ଚିମାଞ୍ଚଳ ଟିଭି। ଆମର ଭାଷା ଥି ସବୁ କଥା ଶୁନମା, ଜାନମା, ଦେଖମା ପଶ୍ଚିମାଞ୍ଚଳ ଟିଭି ଥି। ଆମର କଥା ରହି ନାହିଁ କେବେ ମେନଷ୍ଟ୍ରିମ ମିଡିଆ ଥି, ଆମର କଥା ରହିବା ପଶ୍ଚିମାଞ୍ଚଳ ଟିଭି ଥି। To stay connected with Pashimanchal TV, make sure to subscribe our YouTube channel, hit the bell icon to get the notification on the latest activities, download our mobile application from Google Play Store. You can also follow us on Facebook and Twitter. Keep watching. To ame kotha hotla Kuldeep Barman ko sange, au ame eta bi kotha hotla je se ek jone kabbik shilpi, kabbik shilpi mane jen shilpi mane chinta kalpana kori kori ବିଭିନ୍ନ ସମୟର କଥା କେ ଆମର ସମୟରେ ଯେନ୍ ଜନଭାବନାଟା ତିଆରି ହେସି ସେଥିରେ ପ୍ରତିଫଳିତ କରସନ୍। ସେ ଗୋଟେ ଯେନ୍ଟା କଲେ ଜାତୀୟ କବି ସତ୍ୟନାରାୟଣ ବହିଦାରଙ୍କ ସାଙ୍ଗେ ସ୍ୱଭାବ କବି ଗଙ୍ଗାଧର ମେହେର ଆଉ ବୀର ସୁରେନ୍ଦ୍ର ସାଏ ତାଙ୍କୁ ଏକତ୍ର କଲେ। ସେନ୍ତା ସେ ଧବଲମୁଖୀ ଦିନ, ମହାଳୟା ଦିନ ମା ସମଲେଶ୍ୱରୀଙ୍କୁ ସମଲି ଉତୁଛନ୍ ମହାନଦୀନେ, ଶୁଭ୍ର ବସ୍ତ୍ରା ଆଉ ଗାଧିଛନ୍, ଆଉ ଗୋଟେ ଧୂପ ପଦମ ଫୁଲଟେ ବାହାର କରିଛନ୍। ଇ ଦୁଇଟା ଚିତ୍ର ସେ ଯେତେ ଦିନ ବି ଇ ଚିତ୍ର ଜଗତରେ ରହିବେ, ତାଙ୍କୁ ପ୍ରାରମ୍ଭିକ ସ୍ତରର ଅତି
মানে কাল্পনিক স্তরর অভিনব চিত্র বলে কুহযাইপরে, কারণ আমি অনেক চিত্রকর দেখিছু সে বহুত আরম্ভ স্তরের করসন, বিভিন্ন জিনিস দেখিকি করসন, কিন্তু এই যে কল্পনা যেটা ক্রিয়েটিভিটি কসন, সে কল্পনা প্রসূত আউ জীবন্ত, সেটা সমলেশ্বরী আপনার ধার্মিক বা পৌরাণিক কহিপার। আউ এই তিন জন মূর্তি যে আমার সিংহপুরুষ চিত্র কলে তাঁকু কহিপার ঐতিহাসিক, কারণ তিন জন জীবন্ত লে তাঁকু সে উতরাই কম কথা নুহে সে, কারণ সে চিত্র মাধ্যমে কবিতা করুলে। এই চিত্র মাধ্যমে কবিতা করবার বিষয়ে আমি টিকি কথা হওয়ার লাগি চাহিমু কুলদীপ বাবু, মুই যেটা কৌলি আপনার ধারণা যেত সৃষ্টি এসি ধবলমুখী কেনা লা ধারণা চিত্র করবার, আপনার নিকে ফোন আসুছে সেগি আপনার ফোন মোড রোটেট করদেবে, আপনার দয়া করি ফোন মোড রোটেট কলে আমার সঙ্গে কথা হইপারবে, টিভি মোড করদেবে, আপন টিভি মোড করিদেলে আমি টিভি বাগির আপনার টিভি দেখি পারমু। তো আমি এটা চাহুতলু কি সে নিজে তাঁকর মুখরু কহুন যে কেনতা করি সে ইন্দা কাব্যিক কল্পনার চিত্র করি পারুথিলে। তাঁকর সঙ্গে যোগাযোগ আমি করুন স্যার আপনার নিকে আয়মু, কারণ তাঁকর সঙ্গে অডিওর আউ অনেক সময়ের আমার ইন্টারনেটর সমস্যা হয়েছে, তাকে দূর করদমু আউ ফের ঘে আসমু। আউ ই ভিতরে তাঁকর যেন আর্ট আপনার দেখুলে সে আসিগলে, সে সে আর্ট নেটওয়ার্ক ইস্যু নাই, আপনার মোবাইল কে উল্টা নাই করে কল আসলে টিভি বাগির আউ দর্পণ বাগির হয়ে যাবার টিভিটা, তেণু আপনার হরাইজেন্টাল রখবে। আমি জানবার লাগি চাহুছু যে আপন এই যেন সমলেশ্বরীঙ্কর কলে সে সময় যেন ধবলমুখী কলে তার অন্তরাড়ে কান থিলা সে ভাবনা যেটা কি প্রকাশ কলে আপনার। দেখুন গোটে কবি গোটে যেত কবিতাটা লেখছি তো সে কিছু বহু থট ভাবিক লিখি দিছে, তো কিছু বি কিছু সৌন্দর্য উপরে হোক কি যেটা দুনিয়ারে ঘটি যাচ্ছে সে বিষয়ে সে ভাবিক লিখি দিছে। তো মুই ভি এটা পেন্টিং কলা টাইমে মুই ভি হে টাইপ সম্বলপুর কিছু কিছু জায়গাকে আমি কম্পোজ করিকিনা সে পেন্টিংটা কেনা ভাল লাগবা, তো হে টাইপ রে বনাসি। তো সেটা মুই মহালয়া দিন সেটা করিলে সে পেন্টিং আর কি ভগবানটা ধবলমুখী অছন আউ পানিরে অছন, তো তাঙ্কর রিফ্লেকশনটা সমলে ভগবানকর রিফ্লেকশনটা পড়িছে সেটা নেকি না মুই বনিছিলি। সেটা বহুত সরল ভাষারে কহুছন কিন্তু এতে কথা সেনে করিছিলে, যে যে চিত্রটা দেখিছে সে চিত্র আমার নেবি অছে, দর্শক মানে বি দেখবার লাগি চাহেবে, আউ সে চিত্র যে বি দেখিছে সে নিহাতি ভাবরে আপনকর যেন কাব্যিক অভিব্যক্তি আছে সে বিষয়ে সচেতন হয়ে যাওয়া। তার বাহারে বি আপন অনেক গুড়া চিত্র করিছন যেনটা কি পোর্ট্রেট পেন্টিং হোক কি স্টিল পেন্টিং হোক সরিয়াল পেন্টিং হোক রিয়েল পেন্টিং হোক আপনকর ল্যান্ডস্কেপ পেন্টিং হোক আপনকর যেনটা মুই কহুতলি ঐতিহাসিক পৌরাণিক সাম্প্রতিক কন্টেম্পোরারি পেন্টিং হোক আপন সবু নে আপনকর চলাইছন ব্রশ আউ রং কেনটা কেন দিগটা আপনার ভাল লাগছে এই সবু যে বিভিন্ন বিভাগ আছে সে ভিতর? দেখুন মুই পোর্ট্রেট করবার লাগি মতে বহুত ভাল লাগছে, ছোট বেলে আমি দেখিছিলি কি ওয়ার্ল্ডে এটা মহাপুরুষ মানকর পোর্ট্রেট করতেলে, তো সেটা দেখি করি মুই পোর্ট্রেট ঘরকে আসি না বনালি, তারপরে যেটা পেপার মানকে যেটা এড হেসি কিছু বি ফেস মানকর ফটো কি হিরো হিরোইন র হোক সেমানকর পেন্টিং মানে মুই করিছে, তো সমস্তে মোর পোর্ট্রেট পেন্টিং কি ভাল পাইছন কি পোর্ট্রেট ভাল বনাসি বলে, তারপরে সেমানে অর্ডার বি দেলে দেসন কি পোর্ট্রেট র কাহার যদি বনাবার থিব সেমানে অর্ডার দেসন। তো মুই বেশি করে সম্বলপুর র সবু জায়গার সবু জায়গার মানে সবু পুরা ভাল ভাল জায়গার সমলে মন্দির হলা হুমা ধুমা কি হীরাকুড ড্যাম কি কচেরি ছক সবু জায়গার মুই পেন্টিং কে কম্পোজ করিকি না কেনটা ভাল লাগবা সে পেন্টিংটা সেটা মুই বনাবার লাগি চাইছি। আউ যেন মানে সম্বলপুর ভাল ভাল জায়গা মানকে কেহি বি নাই দেখি তো সেমানে পেন্টিং মাধ্যমে দেখি পারবে, বাহার লোক মানে পেন্টিং মাধ্যমে দেখি পারবে, তো মুই সেটা বনাবার লাগি চাইছি। আউ পেন্টিং মাধ্যমে সম্বলপুর তার সৌন্দর্যটা যেন মানে বাহার লোক মানে অছেন সেমানে যেনটা
ଦେଖିକି ନା ଜାଣିପାରିବେ କି ଏଇଟା ଭଲ ଜାଗାଟେ ବୋଲି, ସେଇଟା ମୁଁ ଚାହେଁସି ଆଉ ସମ୍ବଲପୁର କେ ପେଣ୍ଟିଂ ମାଧ୍ୟମରେ ଫେମସ କରିବା ଲାଗି ଚାହେଁସି। ସମ୍ବଲପୁର କେ ପେଣ୍ଟିଂ ମାଧ୍ୟମରେ ଫେମସ କରିବା ଲାଗି ଚାହେଁସନ୍, କିନ୍ତୁ ଯେନ୍ତା ବି ଆପଣ କହିଲେ ପୋର୍ଟ୍ରେଟ୍ କରସନ୍, ଲୋକଙ୍କର ପୋର୍ଟ୍ରେଟ୍ କରସନ୍। ଆପଣ ଏବେ ସମ୍ବଲପୁର ସାକ୍ଷୀପଡ଼ାରେ ରହୁଛନ୍, ଆପଣ ନୂଆ କରିକିରି କରୁଛନ୍ ମାନେ ସମ୍ବଲପୁରରେ ରହଣି, ଆଉ ଭିତରେ ଆପଣଙ୍କର ମାନେ ପରିବାରରେ ବହୁତ କ୍ଷତି ହେଇଛି, ମା ଚାଲିଗଲେ ଆଉ ବାପା ନାଇଁ ଥାଇ ଆଗରୁ, ଯାହା ଆମେ ଜାଣିବାକୁ ପାଇଲୁ। ଆଉ ସମ୍ବଲପୁରରେ ଆପଣଙ୍କ ଏବେ ଅବସ୍ଥାନ ହେଲାନ, ଆମେ ଆମର ଏଇ କାର୍ଯ୍ୟକ୍ରମ ଜରିଆରେ ଏଇଟା ସୂଚାଇ ଦେବା ଲାଗି ଚାହୁଁଛୁ କି କୁଲଦୀପ ବର୍ମା ପୋର୍ଟ୍ରେଟ୍ ବି କରସନ୍, ପୋର୍ଟ୍ରେଟ୍ ହିଁ କରସନ୍, ଆଉ ପୋର୍ଟ୍ରେଟ୍ ବାହାରେ ଇ ସବୁ ବି କରସନ୍, ଆଉ ପୋର୍ଟ୍ରେଟ୍ ଯେନ୍ ଯେନ୍ ମାନେ ନିଜର ପରିବାରର ତାଙ୍କର ପୂର୍ବଜମାନଙ୍କର ପୋର୍ଟ୍ରେଟ୍ କରିବା ଲାଗି ଚାହୁଁଛନ୍, ତାଙ୍କୁ ନିଶ୍ଚିତ ଭାବରେ ଯୋଗାଯୋଗ କରିବେ। କାରଣ ଆମେ ଆମର ସମୟରେ ସ୍ୱର୍ଗତ ବରେଇ ବାବୁ ଯିଏ ନନ୍ପଡ଼ାରେ ଥିଲେ ତାଙ୍କୁ, ଆଉ ତାର ପରବର୍ତ୍ତୀ ସମୟରେ ସାହୁ ଆଜ୍ଞା ଯିଏକି ଏକାନ୍ତ ଷ୍ଟୁଡ଼ିଓର ମାଲିକ, ତାଙ୍କୁ ସମ୍ବଲପୁରର କୃତି ସନ୍ତାନ ବରପୁତ୍ର ଯିଏ କୃତି ସନ୍ତାନ କରିଛନ୍ ପୋର୍ଟ୍ରେଟ୍ ପେଣ୍ଟିଂ, ଆପଣ ଦେଖିଥିବେ ପେନ୍ସିଲ ପେଣ୍ଟିଂ ଅଫକୋର୍ସ ଚାର୍କୋଲ ପେଣ୍ଟିଂ ହେ। ତାର ପରେ ଆପଣ ଯେନ୍ ପ୍ରକାର ପୋର୍ଟ୍ରେଟ୍ ପେଣ୍ଟିଂରେ ହାତ ଚଲାଲେ, ଆମେ ଚାହୁଁଛୁ କି ଯେନ୍ ମାନେ ବି ଚାହୁଁଛନ୍ ତାଙ୍କର ପରିବାରର ପୂର୍ବଜମାନଙ୍କର ଫଟୋ କୃତିର ଚାର୍କୋଲ ପେଣ୍ଟିଂ ହଉ କି ପୋର୍ଟ୍ରେଟ୍ ପେଣ୍ଟିଂ ହଉ ଆପଣଙ୍କ ନୁ କରାବେ। ଆପଣ ଚାର୍କୋଲ ପେଣ୍ଟିଂ ବି କରସନ୍ କାଁ? ଆଜ୍ଞା ଚାର୍କୋଲ ପେଣ୍ଟିଂ ବି କରସନ୍? ଆଜ୍ଞା ଚାର୍କୋଲ ପେଣ୍ଟିଂ ବି କରସନ୍? ହଁ ଚାର୍କୋଲ ବି କରସନ୍, ଚାର୍କୋଲ ବି କରସନ୍। ତ ଆପଣଙ୍କୁ ଯୋଗାଯୋଗ କରିବେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେନ୍ ମାନେ ବି ଦେଖୁଛନ୍। ଆଉ ଆପଣଙ୍କର ଆଉ କିଛି ପେଣ୍ଟିଂ ର ଟାଇମ୍ ଲାପ୍ସ ଭିଡ଼ିଓ ଦେଖମା, କାରଣ ଆପଣଙ୍କ ପେଣ୍ଟିଂ ହିଁ ଆପଣଙ୍କର ପରିଚୟ ଆମେ ଯେନ୍ତା କହୁଥିଲି, ତାପରେ ଫେର କଥା ହମା ଏଇ ପର୍ଯ୍ୟାୟରେ। 2 ମିନିଟ୍ର ଭିଡ଼ିଓ ଦେଖମା, ତାପରେ ଫେର କଥା। ଏନ୍ତା ଆଉର୍ ବି ପେଣ୍ଟିଂ ଅଛେ ଦେଖିଦମା, ସମୟ ଆମର ନେ ଅଛେ। ଆପଣ ଦେଖୁଥିଲେ ଟାଇମ୍ ଲାପ୍ସ ଭିଡ଼ିଓ, ଯେନ୍ଟା କୁଲଦୀପ ବର୍ମାଙ୍କର ପେଣ୍ଟିଂ ପୋର୍ଟ୍ରେଟ୍ ପେଣ୍ଟିଂ ହଉ କି ସାଧାରଣ ଭାବରେ ତାଙ୍କର ପେଣ୍ଟିଂରେ ଯାହା ସେ ପ୍ରକାଶ କରସନ୍ ଅଞ୍ଚଳର, ଯେନ୍ତା କହୁଥିଲେ ଦୃଶ୍ୟ ହଉ, ଯେନ୍ତା ଟାଇମ୍ ଲାପ୍ସ ଭିଡ଼ିଓ ମାନେ ଦେଖିଲେ ଆଉର୍ ବି ଅଛେ। ଆପଣ ଯେତେବେଳେ ଇସବୁ କରି ବସିଲେ, ବର୍ତ୍ତମାନ ସମ୍ବଲପୁରରେ ରହୁଛନ୍, ଇହାଦେ କାଣା କରୁଛନ୍? ଇହାଦେ ମୁଇଁ ଅନଲାଇନ୍ ଡ୍ରଇଂ କ୍ଲାସ୍ କରୁଛେ। ଇହାଦେ ଅନଲାଇନ୍ ଡ୍ରଇଂ କ୍ଲାସ୍ କରୁଛେ, ଆଉ ଅନଲାଇନ୍ରେ ପୋର୍ଟ୍ରେଟ୍ ମାନେ ବି କରୁଛେ କି ଯେନ୍ମାନେ ଅର୍ଡ଼ର ଦଉଛନ୍, ସେଟା ବାହାରଟା ବି ଯେନ୍ଟା ଅର୍ଡ଼ର ଆସୁଛେ ସେମାନଙ୍କର ପେଣ୍ଟିଂ କରିକିନା ମୁଇଁ ଦଉଛେ, ଆଉ ଅଫ୍ଲାଇନ୍ ବି କ୍ଲାସ୍ କରୁଛେ। ତ ଅଫ୍ଲାଇନ୍ ଏବେ ଟିକେ ବନ୍ଦ କରିଛେ। ଅନଲାଇନ୍ ଆଉ ଅଫ୍ଲାଇନ୍ କ୍ଲାସ୍ କରସନ୍, ଛୁଆମାନଙ୍କୁ ଶିଖାସନ୍, ଆଉ ପ୍ରାରମ୍ଭିକ ସ୍ତରରେ ଶିଖାସନ୍, ଆଉ ଆପଣ କୌଣସି ଯେନ୍ତା ଆନୁଷ୍ଠାନିକ ଭାବରେ କୌଣସି ଅନୁଷ୍ଠାନର ସାର୍ଟିଫିକେଟ୍ ବି ଦେସନ୍ କେ? ଆଜ୍ଞା କ୍ଲିୟର ନାସ। କୌଣସି ଅନୁଷ୍ଠାନର ଆନୁଷ୍ଠାନିକ ସାର୍ଟିଫିକେଟ୍ ବି ଦେସନ୍ କେ ଟ୍ରେନିଂ ସରିଲା ପରେ? ଆଜ୍ଞା ଦେସନ୍। ହଁ ଟ୍ରେନିଂ ସରିଲା ସାର୍ଟିଫିକେଟ୍ ବି ମିଳିଛି। କେତେ ଦିନିଆ ଟ୍ରେନିଂ ଦେସନ୍? କେତେ ଦିନିଆ ଟ୍ରେନିଂ ଦେସନ୍? ନାଇଁ ଏଟା ତ 7th year ତକ ଏଟା ଏକ୍ଜାମ ଦେବାକେ ପଡ଼ସି। 7th year ତକ ଏକ୍ଜାମ ଦେବାକେ ପଡ଼ସି ଏଟା ତ। ଆଚ୍ଛା ଏଟା ବଙ୍ଗୀୟ ସଙ୍ଗୀତ ପରିଷଦ ଯେନ୍ଟା କୋଲକାତାରେ ଅଛି ସେନୁ ସାର୍ଟିଫିକେଟ୍ ଆସବା ଏଟା ଅନୁଷ୍ଠାନ ନିକେ। ବଙ୍ଗୀୟ ସଙ୍ଗୀତ ପରିଷଦ ତରଫରୁ ସାର୍ଟିଫିକେଟ୍ ଆସି ଅନୁଷ୍ଠାନ କେ। ଆପଣଙ୍କର ଅନୁଷ୍ଠାନର ନାଁ କହିଦେବେ? ଆଜ୍ଞା ଆଜ୍ଞା
କାଣ ଅନୁଷ୍ଠାନ ନା ଅନୁଷ୍ଠାନ ମୋର କଲା ଓ କଳାକାର ଯେନ୍ଟା ଅଛି କଲା ଓ କଳାକାର ଧନୁପାଲି ଯେନ୍ଟା ଅଛି କଳା ଓ କଳାକାର ତରଫରୁ କଳା ପ୍ରଶିକ୍ଷକ ହିସାବରେ ଟ୍ରେନିଂ ଦେସନ୍ ଅନଲାଇନ୍ କେତେ କେତେ ବେଳେ ଦେସନ୍ କାହା କାହାକେ ଦେସନ୍ ଅନଲାଇନ୍ ଟ୍ରେନିଂ କାହା କାହାକେ ଦେସନ୍ କେନ୍ କେନ୍ ବୟସିଆ ଲୋକଙ୍କୁ କେତେ କେତେ ବଜେଟ୍ ଅନଲାଇନ୍ ନାଇଁ ଅନଲାଇନ୍ କ୍ଲାସ୍ଟା ସବୁଦିନ ମୋର ଚାଲୁଛି ଆଜ୍ଞା ଆଉ ସମସ୍ତେ ସେଥିରେ ଶିଖୁଛନ୍ ଛୋଟ ଛୁଆମାନେ ବି ବଡ଼ଟା ମାନେ ବି ଆଉ ବାହାର ଲୋକମାନେ ବି ଅଛନ୍ ଜର୍ମାନୀର ଗୋଟେ ବି କରୁଛେ ଜର୍ମାନୀର ବି ଶିଖୁଛନ୍ ଆଜ୍ଞା ହଁ ଆଚ୍ଛା ଅନଲାଇନ୍ ଅନଲାଇନ୍ ଆଉ ଅଫଲାଇନ୍ ଆଉ ଅର୍ଡର କାମ ମାନେ ବି ବାହାର ବି ଆସିଛି ହଁ ଅଫଲାଇନ୍ଟା ଏଇ ସମ୍ବଲପୁର ଛୁଆମାନେ ଯେନ୍ମାନେ ଅଛନ୍ ବଡ଼ ମାନେ ବି ଆସିଲେ ହବ ଯେ ବଡ଼ ମାନଙ୍କୁ ତ ଏବେ ଟିକେ ଏଥର ବି ଗୋଟେ କାନାଡାର ଜଣେ ଦେଇଥିଲେ ସେ ଗୋଟେ ବହିଟେ ବନଉଛନ୍ ତ ସେ ବହିରେ କେତେ ପଞ୍ଚାବନଟା ପେଣ୍ଟିଂ କରିବାର ଲାଗି ଥିଲା ତ ମୁଇଁ ସେମାନଙ୍କର ସେ ପେଣ୍ଟିଂ ବି କରିକିନା ଦେଇଛେ ଆଉ ସେ ଖୁସ୍ ବି ହେଇଛନ୍ ତ ସେମାନଙ୍କୁ ମୁଇଁ ସଫ୍ଟ କପି ପଠେଇଛେ ସେମାନେ ପେମେଣ୍ଟ କରିସାରିଲେନ ଆଉ ହାର୍ଡ କପି ମୁଇଁ ତାଙ୍କୁ ପରେ ଦେବି ସଫ୍ଟ କପି ପଠେଇଛନ୍ 50ଟା ଉପରେ ବଡି ପେଣ୍ଟିଂ ହବ ଆଉ ଏନ୍ତା ବହୁତ ଜାଗାରେ ହଁ ଆଚ୍ଛା ଆଉ କେନେ ଗଡେସ ମାନଙ୍କର ଖାଲି ପେଣ୍ଟିଂ ମାନେ ଗଡେସ ମାନଙ୍କର ଆଉ ବି ମୁମ୍ବାଇ ଆଡ଼େ ବହୁତ ଜାଗାରେ ହଁ ବହୁତ ଜାଗାରେ ଯେନ୍ ମାନେ ହଁ ହିନ୍ଦୁ ନାଇଁ ଫରେନ୍ ଗଡେସ୍ ମାନଙ୍କଟା ବି ଅଛି ଆଚ୍ଛା ଫରେନ୍ ର ଗଡେସ୍ ମାନଙ୍କର ବି ଅଛି ଆପଣ ଯେତେବେଳେ ଆମେ ବି ଦେଖିଛୁ ଗଡ୍ ଆଉ ଗଡେସ୍ ମାନଙ୍କର କରସନ୍ ପୁରା ଫଟୋ ବାଗି ଆଙ୍କି ଦେସନ୍ ତାକେ ଆଉ ଆପଣ ଯେତେବେଳେ କାଳ୍ପନିକ କରସନ୍ କାଳ୍ପନିକ ଯେତେବେଳେ କରସନ୍ ସେତେବେଳେ ଆପଣ ନିଜର କଳ୍ପନାରେ ସମଲେଶ୍ୱରୀଙ୍କୁ ଗୋଟେ ଶୁଭ୍ର ବସ୍ତ୍ର ପରିହିତା ଦେବୀ ହିସାବରେ ପାଣି ଗାଧୁଛନ୍ ତାଙ୍କର ଗୋଟେ ନିଜେ ନିଜେ ଭାବନାତି ସମଲେଶ୍ୱରୀଙ୍କର ସୃଷ୍ଟି କରସନ୍ କାରଣ ଆମେ ଯେନ୍ତା ସମଲେଶ୍ୱରୀଙ୍କୁ ଦେଖିଛୁ ତାଙ୍କର ମୁଖ ଆଉ ତାଙ୍କ ନେତ୍ର ତାଙ୍କର ମକୁଟ ହିସାବରେ ଆମେ ଯେନ୍ ଆକାର ପ୍ରକାଶ ଦେଖିଛୁ କିନ୍ତୁ ଆପଣ ତାଙ୍କୁ ଗୋଟେ ଦେବୀ ହିସାବରେ ଯେନ୍ ପରିକଳ୍ପନା କରିକିରି ପରିବେଷଣ କଲେ ସେ ଦୁହିଟା ଅଲଗା ଅଲଗା କଳା ମାନେ ଏଇଟା ଗଣେଶ ତ ନିଶ୍ଚିତ ଭାବରେ ଗୋଟେ ଶୁଣ୍ଡ ଥିବା ହାତୀର ମୁହଁ ଥିବା ନାଇଁ କେଁ ଶିବ ବୋଲେ ଏଇଟା ଆମର ଗୋଟେ ଆକୃତି ଜଣା ଅଛି କିନ୍ତୁ ସମଲିଙ୍କ ଆକୃତି କେହି ଜାଣି ନେଇଥାଏ ଯେନ୍ଟା ବି ଜଣା ଥିଲା ତାଙ୍କର ଆକୃତି ଆପଣ କିନ୍ତୁ ଗୋଟେ ନୂଆ ରୂପରେ ତାଙ୍କୁ ଦେବୀ ରୂପରେ ଦେଖାଲେ ଏଇ ସମୟରେ ଆପଣଙ୍କର ଯେନ୍ କଳ୍ପନାଟା ଥିସି ସେଟାର ସାଙ୍ଗେ ତୁଳି ଆଉ ରଙ୍ଗର ଆପଣ ଯେନ୍ ସମନ୍ୱୟ କରସନ୍ କେତେ ସମୟ ଲାଗ୍ସି ଭାବବାର ଲାଗି ଆଉ କରବାର ଲାଗି ଏନ୍ତା ପେଣ୍ଟିଂ ଗୁଡାକ ଦେଖୁନ୍ ହେ ଟାଇପ୍ ର ପେଣ୍ଟିଂ କଲା ବେଲେ ଫାର୍ଷ୍ଟ ମୁଇଁ ଭାବିଦେସି କି ପେଣ୍ଟିଂଟା କାଣା ହେବା ତାପରେ ମୁଇଁ କହିବି ଭାବି ସାରିଛି କି କଲର୍ କେନ ହେବା କାରଣ ସବୁ ମୁଇଁ ଭାବିଦେସି ତାପରେ ଗୋଟେ ଲେଆଉଟ୍ କରବାର୍କେ ପଡ଼ସି ଲେଆଉଟ୍ ମାନେ ଗୋଟେ ରଫ୍ ପେପରରେ ସେଟା ପେନସିଲ୍ ସ୍କେଚ୍ କରବାର୍କେ ଆସି ତାପରେ ସେଥିରେ ଲାଇଟ୍ ଆଉ ସେଡୋ କେନ୍ତା ଆସ୍ବା ସେଟା ମୁଇଁ କରସି ତାପରେ ସେଟାକେ ମୁଇଁ ନେଇକିନା କ୍ୟାନଭାସ୍ରେ ବନାସି ତ କ୍ୟାନଭାସ୍ରେ ବନାଲା ବେଲେ କଲର୍ ତାର ବାଲାନ୍ସ ଥିସି ଗୋଟେ ତ କଲର୍ର ବାଲାନ୍ସ କେନ୍ ଜାଗାରେ କାଣା ହେବା ତ ସେଟା ମୁଇଁ ବନେଇ ସାରିଲା ପରେ ତାପରେ ପେଣ୍ଟିଂଟା କରସି ଆଉ ପେଣ୍ଟିଂ ଯେନ୍ଟା ଛୋଟ ସାଇଜ୍ର ଅଛି ଯେନ୍ଟା A3 ସାଇଜ୍ କି A4 ସାଇଜ୍ର ତ ସେଟା ଦିନେ ଦୁଇ ଦିନେ ହେଇଆସି ଆଉ ତାପରେ ଯେନ୍ଟା ବଡ଼ ସାଇଜ୍ର ପେଣ୍ଟିଂ ଅଛି ଯେନ୍ଟା 10-15 ଦିନ ଲାଗ୍ସି ତ ଯେନ୍ତା 2-3 ମାସ ବି ଲାଗିଯାଏସି ପେଣ୍ଟିଂ ଜାଣିକିନା ସେଟା ଟାଇମ୍ ଲାଗ୍ସି ଆପଣ ଚୁମ୍ବକରେ ବହୁତ କମ୍ କହିସନ୍ କିନ୍ତୁ ଆପଣଙ୍କର ବହୁତ ହି ମାନେ କଲରଫୁଲ୍ ଥିସି ପେଣ୍ଟିଂ ଯେନ୍ତା କହିଲେ ଆପଣ ପହିଲା ସ୍କେଚ୍ କରସନ୍ କିନ୍ତୁ କହେସନ୍ ବଡ଼ ବଡ଼ ଚିତ୍ରକର ମାନେ ଯେ ଆପଣ ଯେତେବେଳେ ବି କେହି ଚିତ୍ର ଆଙ୍କସି ସେ ଶେଷ କାଣା ହେବା ଚିତ୍ରର ଶେଷ ଦୃଶ୍ୟ କାଣା ହେବା ସେଟା ପହିଲାନୁ ସେ ଜାଣିଥିସି ଆଉ ସେ ତାକେ ପହଞ୍ଚିବା ଲାଗି ସେ ଚେଷ୍ଟା କରସି ଏଟା ସତ ହେ ହେନ୍ତା ହେସି କେଁ ମାନେ ଆପଣ ମୁଇଁ ଶୁଣିପାରୁଛେ ବାକି ମାନେ ନାଇଁ ଆଗରୁ ଭାବି ଦେସନ୍ କେଁ ସେ କଥା ନାଇଁ ନାଇଁ କିଛି କଥା ନାଇଁ ଆପଣ ଯେତିକି ଶୁଣିପାରୁଛନ୍ ସେତିକି କହିଦେବେ ଆମେ ଆପଣଙ୍କ ପେଣ୍ଟିଂ ଦେଖମା କିନ୍ତୁ ପ୍ରଶ୍ନ ଥିଲା ଯେ ଆପଣ ଶେଷ ଦୃଶ୍ୟଟା ଦେଖିପାରୁସନ୍ କେଁ ଯେନ୍ ଆକାର ପ୍ରକାର ଆପଣ ଭାବିଥିସନ୍
ଯେନ୍ତା ଆପଣ କହିଲେ ପହିଲା ଡ୍ରେସିଂ କରସନ୍, ଲାଇନିଂ କରସନ୍, ସେଡ୍ କରସନ୍, କଲର୍ କରସନ୍, ସେଟା ତ ଠିକ ଅଛେ, କିନ୍ତୁ ପହିଲା ନୁ ଆପଣ ସେ କଥାଟା ସେ ଦୃଶ୍ୟଟା ଦେଖି ପକେଇଥିସନ୍ ଏନ୍ତା ଦିଶବା କି ମଝିତି କିଛି ଆଉ ମଝିତି କିଛି ପରିବର୍ତ୍ତନ କରସନ୍ କା ଖାଲି କଲର୍ ତାର ବାଲାନ୍ସ କରବା ଲାଗି ଖାଲି ଟିକେ ମଝିତି କିଛି ପରିବର୍ତ୍ତନ କରସନ୍ କା କଲର୍ ବାଲାନ୍ସ କଲା ବାଇ ନାଇ ଏଟା ଟିକେ ଗାଢା ହେଇଗଲା, ଏଇ ଜାଗାରେ ଟିକେ ଫିକା ହବା, ଏଟା ଟିକେ ଭଲ କରି କରମି, ଏଟା ଟିକେ ଟେଢା ହେଲା, ପଛେ ଚେଞ୍ଜ କରସନ୍ ବଦଲାସନ୍ ସାର୍? ନାଇଁ ସାର୍, ପଛେ ନାଇଁ ବଦଲାମି, ଏଟା ଆଗରୁ ଯେନ୍ଟା ଭାବିଛି ସେଟା ଲେଆଉଟ୍ ବନେଇ ସାରିଲା ପରେ ତାପରେ ଜଣା ପଡ଼ି ଯାଇସି କେନ୍ଟା ଲାଇଟ୍ ହେବା କେନ୍ଟା ଡାର୍କ ହେବା, ତାପରେ ସେଇ ହିସାବରେ କରି ଚାଲିଛି। ତାପରେ ଲାଷ୍ଟ ତାର କଲର୍ ବାଲାନ୍ସ ଯେନ୍ଟା ଥିସି ସେଟା ଦେବାରକେ ପଡ଼ୁଛି। ବାଲାନ୍ସ ମାନେ ଦେଖନ୍, ଗୋଟେ ପେଣ୍ଟିଂଟେ ବନାଲେ ତ ତାର ଉପରେ ରେଡ୍ କଲର୍ ଅଛି, ଗୋଟେ ଷ୍ଟାଇଲ୍ ଗୋଟେ ରେଡ୍ କଲର୍ କାଣ ଅଛି, ତ ତାର ବାଲାନ୍ସ କରିବାର ଲାଗି ଆମେ ଗ୍ରାଉଣ୍ଡ ବି ସେଇ ରେଡ୍ କଲର୍ କେ ଦେବାକେ ପଡ଼ବା, ତ ସେଇ ଜିନିଷଟା ଖାଲି କରାହେସି ଲାଷ୍ଟରେ। ବାଲାନ୍ସିଂ ଲାଷ୍ଟରେ କରସନ୍, ଯଦି ହେ ଜିନିଷଟା ଆମେ କରମା ତ କେନ୍ଟା ସବଜେକ୍ଟ ହେ, କେନ୍ଟା ସବଜେକ୍ଟ ହେ ଆଉ କେନ୍ଟା କେନ୍ଟା ବ୍ୟାକଗ୍ରାଉଣ୍ଡ ହେ ଜଣା ନାଇଁ ପଡେ। ହଁ, ତ ସବଜେକ୍ଟ ଯାହାକି ଆମେ ଫୋକସ୍ କରିବା ଲାଗି ଚାହୁଁଛୁ ବୋଲେ ମନେ କରୁ ଗୋଟେ ରେଡ୍ କଲର୍ ଉପରେ ଅଛି, ତ ଯିଏ ପେଣ୍ଟିଂ କି ଦେଖବା କି ରେଡ୍ କଲର୍ କି ତା ରାକ୍ଷୀଟା ପଡ଼ିଯିବ, ତ ସେଥିଲାଗି ଆମେ ତଲେ ବି ସେଟା ବାଲାନ୍ସ କରିବାର ଲାଗି ଗୋଟେ ଦିଆ ହେସି ବୋଲେ ସେଟା ଉଭରି କରି ଦିଶବା ଏଲିମେଣ୍ଟଟା ସବଜେକ୍ଟଟା। ଆଜ୍ଞା, ହଁ ଆଜ୍ଞା, ଏଇଟା ଆମେ ଯେନ୍ କଷଣ କରୁଛୁ, ଆମେ ଯେନ୍ ଆଜି ଦୁଇ ଲୋକ ବାର୍ତ୍ତାଳାପ କରୁଛୁ ବହୁତ କଡ଼ା ହେ, କାରଣ ତୁଳିରେ ଯେନ୍ଟା କରାଯାଇସି ଶବ୍ଦରେ ଯଦି କରାଯାଇ ପାରୁଛି ତା ବ୍ୟାଖ୍ୟା ବୋଲେ କଳାକାର ତୁଳିରେ ଫେର ବା ବ୍ରସ୍ରେ କାଁ କରି ଫେର କର୍ତ୍ତା ନାଇଁ କେଁ, ଆପଣ ଯେନ୍ଟା ବ୍ରସ୍ରେ କାବ୍ୟ ଲେଖିଦେସନ୍ ତାକେ ବୁଝା ବେଲେ ମୁସ୍କିଲ ଦେଖିକରି ଆମକୁ ଯେନ୍ ଅନୁଭବ ଏସ୍ଥେଟିକ୍ସ ବୋଲସନ୍ ନାନ୍ଦନିକତା ବା ସୌନ୍ଦର୍ଯ୍ୟ ବୋଧଟା ହେସି, ସେ ସୌନ୍ଦର୍ଯ୍ୟ ବୋଧଟା ଉଭରି କରି ଆଏସି, ସେଟା ବକ୍ତବ୍ୟ ମାଧ୍ୟମରେ ହୁଏତ ଜଣେ ପେଣ୍ଟର ତୁଳିର ରଙ୍ଗକାର କହିବାର ଲାଗି ଅସମର୍ଥ ହେ, କାରଣ ଆପଣ ସେଟା ଯାହା କହିବାର କଥା ସପନ ଆଜ୍ଞା ମୁଇଁ ପେଣ୍ଟିଂରେ କହିଦେଇଛେ ଯେ କହିପାରିବେ ଉତ୍ତରରେ, ଯାହା ମୋର ଯାହା ମୋର ପେଣ୍ଟିଂ ବିଷୟରେ କହିବାର ଅଛେ ମୁଇଁ ପେଣ୍ଟିଂରେ ହିଁ କହିଦେସି ସାର୍, ମୁଇଁ ଭାଷାରେ ନାଇଁ କହେ, ଏଇଟା କହିପାରିବେ କାରଣ ଆପଣ ଯାହା କରବାର କଥା କରିଦେଇଛନ୍, ଆଉ ଯାହା ଆମେ ଦେଖବାର କଥା ଦେଖି ଦେଇଛୁଁ, ଆଉ ଯାହା ଅନୁଭବ ହେବାର କଥା ଅନୁଭବଟା ହେଇଯାଇଛି। ଆମେ ଖାଲି ଏତିକି ଚାହୁଁଛୁ ଆମର ଦର୍ଶକ ମାନଙ୍କ ଲାଗି, ଯେନ୍ ମାନେ ଦେଖୁଛନ୍ ଆଉ ଯେନ୍ ମାନେ ଭାବୁଛନ୍ କି ସେମାନେ ପେଣ୍ଟର ହେବେ, ସେମାନେ ଆର୍ଟିଷ୍ଟ ହେବେ ବା ରଙ୍ଗ ରେଖା ଆଉ ଆକାରରେ କାମ କରିବେ, ଏ ରଙ୍ଗ ରେଖା ଆକାର କେ ନେଇକରି ହିଁ ସବୁ ସୃଷ୍ଟି ହେ, ତ ଏଇ ରଙ୍ଗ ରେଖା ଆକାର ଭିତରେ ଆପଣ ଯେନ୍ ପ୍ରକାର ପରିକଳ୍ପନା କରିକିରି ତାର ପରିସମାପ୍ତି ତକ ନେସନ୍, ସେ ବିଷୟରେ ଆମେ ଆଉ ବେଶୀ ଆଲୋଚନା ଇହାଦେ ନାଇଁ କରୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରମା ଯେ କମର୍ସିଆଲ ଆର୍ଟ ନାଇଁ କରିକିରି କେବଳ ନାନ୍ଦନିକ ଆର୍ଟ ମାନେ ଆର୍ଟ ଫର୍ ଆର୍ଟ ସେକ୍ ସୌନ୍ଦର୍ଯ୍ୟ ବୋଧ ଲାଗି ଖାଲି ଆମେ ରଙ୍ଗକାର ହେମା ବୋଇଲେ ଆମେ ଚଲି ପାରମା କେଁ, କାରଣ ଆପଣ ଯେନ୍ତା କହିଲେ ଆପଣ କ୍ଲାସ୍ ନେବାକେ ପଡ଼ୁଛେ, ଆପଣ ଅନଲାଇନ୍ ଅଫଲାଇନ୍ କ୍ଲାସ୍ ନେସନ୍, ଅର୍ଡ଼ର ନେସନ୍, ପୋର୍ଟ୍ରେଟ୍ କରସନ୍, ଠିକ୍ ଆଏ ସବୁ ଠିକ୍ ଆଏ, କିନ୍ତୁ ଆର୍ଟ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭିତରୁ ବାହାରୁଥିବାର ଗୋଟେ ଉଚ୍ଛ୍ୱାସ ଆଏ, ସେଟା ଆପଣଙ୍କର ରଙ୍ଗ ତୁଳି ମାଧ୍ୟମରେ ପରିପ୍ରକାଶ ହେସି, ଯେନ୍ତା ମଞ୍ଚରେ ମଞ୍ଚାଭିନୟ ହେସି, କବି ତାର କଲମ ଖାତା କାଗଜ ଲେଖ୍ସି ଆଉ ଜଣେ ଲେଖକ ଉପନ୍ୟାସ ଲେଖ୍ସି ଭାବିକରି, ସେନ୍ତା ଆପଣ ତୁଳି ମାଧ୍ୟମରେ କରସନ୍, କିନ୍ତୁ ଇଟାକେ ବିନିମୟ କରିକରି ଉପାର୍ଜନ କରି ହେବା କାଏଁ ସେ ବିଷୟରେ କଥା ହେମା, ଉପାର୍ଜନ କରିବାଟା କେତେ କଳାକାରର ଜୀବନ କଷ୍ଟସାଧ୍ୟ ଆଏ, ସହଜ ସାଧ୍ୟ ଆଏ, କାଣ ଆଏ ସେ ବିଷୟରେ ଜାନମା ଇ ପର୍ଯ୍ୟାୟରେ, ଆଉ ଶେଷ କି ଆମେ ଯିମା କିଛି ଦର୍ଶକୀୟ ପ୍ରଶ୍ନ ଉତ୍ତର ନିକେ, ତ ଆମେ ଇ ପ୍ରୋମୋଟା ଦେଖିଲା ପରେ କଥା ହେମା ଯେ କମର୍ସିଆଲ ଆର୍ଟ ଭର୍ସେସ୍ ଆର୍ଟ ଫର୍ ଆର୍ଟ ସେକ୍, ଆମେ ଆର୍ଟର ଲାଗି ହିଁ ଆର୍ଟ କରମା, ଆର୍ଟ କେ ଆଗକେ ବଢ଼ାବାର ଲାଗି ଆର୍ଟ କରମା, ଆଉ ତାର ସାଙ୍ଗେ କଳାକାରର ଜୀବନ ଉପାର୍ଜନ କରିକିରି ଆମର ସାମ୍ପ୍ରତିକ ସମାଜରେ ଚଲି ହେବା, ତ ଏ ବିଷୟରେ କଥା ହେମା। ସାରା ଇଲାକାରେ ଡାକ ବଜାହୋ, ଜୟ ଜୟ ପଶ୍ଚିମାଞ୍ଚଳ ଲୋକ ସଂସ୍କୃତି। Hey!
मन बुझ मन बुझ हेज घाय सुन भाई सुन मन बुझ मन बुझ हेज घाय सुन भाई सुन मन बुझ मन बुझ हेज घाय सुन भाई सुन আমার ভাষা আমার সংস্কৃতি আমার ভাষা আমার সংস্কৃতি আমি ইহাদে কথা আমা যে কলাকার জনে ରଙ୍ଗ ତୁଳି ନେଇକରି ଯିଏ ବ୍ରସ୍ ପେଣ୍ଟିଂ ନେଇକରି ରଙ୍ଗର କାରବାର କରସି ସେ କାଣା ଏଥିରେ ଉପାର୍ଜନ କରିପାରବା ଆଉ କମର୍ସିଆଲ ଆର୍ଟ ଭର୍ସେସ୍ ଆର୍ଟ ଫର୍ ଆର୍ଟ ସେକ୍ ମାନେ ନିଜେ ସ୍ୱଚ୍ଛନ୍ଦରେ ଯେନ୍ତା କଳାର ଅଭିବ୍ୟକ୍ତି କରବେ କି କିଛି ବରାଦି ପେଣ୍ଟିଂ କରବେ ଉପାର୍ଜନ କରବେ କେନ୍ତି ଚଲବେ କଳାକାରର ଦ୍ୱନ୍ଦ ଭିତରେ ଆପଣ କାଣା ଭାବସନ୍ ଯେ ଗୋଟେ କଳାକାର ଯିଏ ତୁଳି ଓ ରଙ୍ଗ ବ୍ରସ୍ ପେଣ୍ଟିଂ ରେ ପେଣ୍ଟ ରେ କାମ କରସି ତାର କାନ୍ଥିରେ ପେଣ୍ଟିଂ କରୁ କି ଆପଣ ହୋର୍ଡିଂ ବୋର୍ଡିଂ ପେଣ୍ଟିଂ କରୁ ପଇସା ମିଳିବା ପୋର୍ଟ୍ରେଟ କରୁ ପଇସା ମିଳିବା କିନ୍ତୁ ପଇସା ମିଳିବାର ଆଉ ଆନନ୍ଦ ମିଳିବାର ଏ ଦ୍ୱନ୍ଦ ଭିତରେ ଆପଣ କେନ୍ତା ନିଜକୁ ଦେଖସନ୍? ସାର୍ ପେଣ୍ଟିଂ ଯେନ୍ ଟାଇମ୍ରେ କଲାବେଳେ କି ମନେ କରୁନ୍ ସେ ଜଣେ ଅର୍ଡର ଦେଇଛି ତ ସେ ତାର ଠିକ ଟାଇମରେ ଆମେ ତାକୁ ଯଦି ପେଣ୍ଟିଂ ପହଞ୍ଚାବା ତ ସେ ସେ ବି ଖୁସି ହବା ଆଉ ଅଲଗା ଟାଇମ୍ର ବି ସେ ପେଣ୍ଟିଂର ସେଟା ଅଲଗା ଟାଇମ୍ର ପେଣ୍ଟିଂ ଅର୍ଡର ବି ମିଳିପାରିବ ଆମକୁ। ଆଉ ଏଇ ପେଣ୍ଟିଂ ଲାଇନ୍ରେ ଆଉ ବି ବହୁତ ଅଲଗା ଅଲଗା ଅଛି କି ଯଦି ଆର୍ଟ ଟିଚର ହେଇପାରିବା ତ ଆର୍ଟ ଟିଚର ବି ସେ ବି ଭଲ ଇନକମ୍ କରିପାରିବା ଆଉ କେମିତି ଇନଷ୍ଟିଚ୍ୟୁଟ୍ ବି କରିପାରିବା ଆଉ ହୋମ୍ ଟିଉସନ୍ ଯେନ୍ଟା ଅଛି ସେଟା ବି କରିପାରିବା ୱାର୍କସପ୍ ବି କରିପାରିବା ୱାର୍କସପ୍ ସେଥିରେ ବି ଆପଣ ଚୁମ୍ବକରେ କହିଲେ ବୁଝିପାରୁଛେ ଯେ ପେଣ୍ଟିଂ କେ ନେଇକରି ବି ପେଶା କରାଯାଇପାରେ ଉପାର୍ଜନ କରାଯାଇପାରେ ଆଉ ପେଣ୍ଟିଂଟା ତାର ନିଜର ହିସାବରେ ଜଣେ ଯଦି କରବା ବୋଲେ ଦୃଷ୍ଟି ଆକର୍ଷଣ କରବା ସେଟା ବ୍ୟବସାୟିକ ପେଣ୍ଟିଂ ହେଇପାରେ ବାଣିଜ୍ୟିକ ପେଣ୍ଟିଂ ହେଇପାରେ ସେଥିରେ ସେ ଖୁସି ହେଇକରି ଅନ୍ୟାନ୍ୟ ଅଭିବ୍ୟକ୍ତିପୂର୍ଣ୍ଣ ପେଣ୍ଟିଂ ଯେନ୍ଟା କି ସୌନ୍ଦର୍ଯ୍ୟ ବୋଧ ଲାଗି ବା ଜଣଙ୍କର ନିଜର ପରିସ୍ଫୁଟନ ଲାଗି ପେଣ୍ଟିଂ କରାଯାଉଛେ ସେସବୁ ବି ହେଇପାରେ ତାର ଭିତରେ ଆମେ ଏତିକି ଜାଣିବା ଲାଗି ପାଇଲୁ ତାଙ୍କର ସାଙ୍ଗେ ଯେହେତୁ ସମ୍ପର୍କ କଟିଯାଇଛେ ଆମେ ସମ୍ପର୍କ ସ୍ଥାପନ କରବାର୍ ଲାଗି ଚାହୁଁଛୁ ବହୁତ ଜଲ୍ଦି ସମ୍ପର୍କ ସ୍ଥାପନ ହେଇଯିବା ଆମେ ଜାଣିବା ଲାଗି ପାଇଲୁ ଯେ ତାଙ୍କର ଇ ଯେନ୍ ପେଣ୍ଟିଂ କେ ନେଇକରି ଉପାର୍ଜନ କରିହେବା ସେଥିରେ ଦୃଢ ମତ ଅଛେ ଯେ ପେଣ୍ଟିଂ କେ ନେଇକରି ଉପାର୍ଜନ କରିହେବା ଆର୍ଟ ଫିଲ୍ମ ରେ କରିହେବା ଆପଣ ହିଁ କଥା କହୁଥିଲି ଆପଣଙ୍କର ପ୍ରଶ୍ନ କିଛି ନାଇଥାଏ ମୁଁ ଦର୍ଶକ ମାନଙ୍କୁ ବୁଝାଉଥିଲି ଯେ ପେଣ୍ଟିଂ କେ ନେଇକରି ପେଶା କରାଯାଇପାରେ ପେଣ୍ଟିଂ କେ ନେଇକରି ଉପାର୍ଜନ କରାଯାଇପାରେ ଯିଏ ସେ ଲାଇନ୍ ଥି ଯିବା ଆଉ କିନ୍ତୁ ଆପଣ ଯେନ୍ ଗୁଡାଏ ପେଣ୍ଟିଂ କରସନ୍ ଆପଣ ଯେନ୍ ପେଣ୍ଟିଂ କରସନ୍ ସବୁ ବିକ୍ରି ହେସି କାଏ ବିକ୍ରି କରବାର ଲାଗି ବି କିଛି ପେଣ୍ଟିଂ କରସନ୍ କାଏ? ହଁ ସାର୍ କରସି ସାର୍ କିଲୋଟି ବୁଝି ନାଇଁ ପାରବାର ତ କିଛି କଥା ନାହିଁ ଆମେ ବହୁତ ଜଲ୍ଦି ସାରବାର ଲାଗି ଯାଉଛୁ
ବହୁତ ଜଲ୍ଦି ଆମେ ସାରବାର ଲାଗି ଯାଉଛୁ, ସମୟଟା ଶୁଭୁଛେ ତ ଆପଣଙ୍କୁ, ଏକଦମ ଶୁଭୁଛେ, ବ୍ୟସ୍ତ ହବାର ନାଇଁ ନ, ସମସ୍ତଙ୍କୁ ଶୁଭୁଛେ, ଆପଣଙ୍କ ଲାଇନ ନାଇଁ ନ ଜଣା ପଡୁଛେ, କିନ୍ତୁ ଚିନ୍ତା କରବାର ନାଇଁ ନ, କାର୍ଯ୍ୟକ୍ରମ କେ ଆମେ ସମାପନ କରବାର ଲାଗି ଯାଉଛୁ, ଆପଣ ବଢିଆ ଚାଲିଛେ କାର୍ଯ୍ୟକ୍ରମ, ବହୁତ ଲୋକ ଦେଖୁଛନ୍, ବହୁତ ମତାମତ ଆସିଛେ, ବହୁତ ପ୍ରଶଂସା ଆସିଛେ, ମୁଇଁ ପ୍ରଶ୍ନ ସେଗମେଣ୍ଟ କେ ଯିମି, ଆମର ମୋର ଯେନ୍ ପ୍ରଶ୍ନ ଥିଲା ଆପଣ ତାର ଉତ୍ତର ବି ବଢିଆ ରଖିଲେ ଯେ ଉପାର୍ଜନ କରିହେବା, କିନ୍ତୁ ଆଉ ଗୋଟେ ପ୍ରଶ୍ନର ଭାଗ ଥିଲା ଯେ ଅଭିବ୍ୟକ୍ତି ଲାଗି, ଆନନ୍ଦର ଲାଗି, ନିଜର ଆନନ୍ଦ ଲାଗି ଆପଣ କିଛି କିଛି ପେଣ୍ଟିଂ କରସନ୍ କେ, ଆଉ ଯଦି କରସନ୍ ବିକ୍ରି କରସନ୍ କେ? ସାର୍ ବୁଝିନେ ପାରୁଛନ୍ତି, ସବୁବେଳେ ନିଜର ଆନନ୍ଦର ଲାଗି, ମନର ଆନନ୍ଦ ଲାଗି ଆପଣ ପେଣ୍ଟିଂ କରସନ୍ କେ? ନିଜେ ଖୁସି ହେବି ବୋଲି କିଛି ପେଣ୍ଟିଂ କରସନ୍ କି ବରାଦିଟା ଖାଲି କରସନ୍? ଦର୍ଶକ ମାନଙ୍କ ଇଏଟା ଶୁଣେଇ ଦେମୁ, ଆପଣଙ୍କ ପ୍ରଶଂସା, ଦର୍ଶକ ମାନଙ୍କ ପ୍ରଶଂସା ମୁଇଁ ଶୁଣେଇ ଦଉଛେ, ଯଦି ସେଟା ବି ନାଇଁ ଶୁଣି ପାରବାର ବୋଲେ ଆପଣଙ୍କ ଶୁଣବାର ଯନ୍ତ୍ର ଠିକ କରବାକେ ପଡ଼ବା, ଆଉ ସେ ଭିତରେ ଆମେ ଦେଖିଦେମା ଆପଣଙ୍କ କିଛି ଭିଡିଓ, ଆଉ ତାପରେ ଆପଣଙ୍କ ସାଙ୍ଗେ ଯୋଗାଯୋଗ କରିକି ଆପଣଙ୍କ ଶୁଣବାର ଆଉ କହିବାର ଯନ୍ତ୍ର କେ ଠିକ କରମା। ଆମେ ଆପଣଙ୍କ ପେଣ୍ଟିଂ ଦେଖଉଥିଲୁ, ଆପଣ ଯଦି ଆମକୁ ଶୁଣି ପାରୁଛନ୍ ବୋଲେ ଆପଣଙ୍କ ପ୍ରଶଂସା, କିଛି ମତାମତ ଅଛେ ସେ ସବୁ କେ ନାମା, ଯେନ୍ତାକି ଆପଣଙ୍କୁ ବହୁତ ଲୋକ ପ୍ରଶଂସା କରିଛନ୍ ନିହାତି ଭାବରେ, କାରଣ ଆପଣ ପ୍ରଶଂସା ଯୋଗ୍ୟ ଆନ୍। ଦୀପ୍ୟକେଶ୍ୱର ମିଶ୍ର ଆଜ୍ଞା ପ୍ରଶଂସା କରିଛନ୍, ରାମାଶିଷ ତ୍ରିପାଠୀ ଆଜ୍ଞା କହିଛନ୍, ଇପ୍ସିତା ସେଠୀ ଆଜ୍ଞା କହିଛନ୍, ଭେରି ନାଇସ୍ ଆଣ୍ଡ ଆପଣଙ୍କୁ ସ୍ୱାଗତ କରିଛନ୍। ସାଗର କିଷାନ, ପ୍ରମୋଦ ମହାପାତ୍ର, କୁଲଦୀପ ଇଜ୍ ଏ ଭେରି ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ, ଆଇ ପର୍ସନାଲି ନୋ ହିମ୍, ଅଲ୍ ଦି ବେଷ୍ଟ। ରମାଶିଷ ତ୍ରିପାଠୀ, କୁଲଦୀପ ବର୍ମା, ରଙ୍ଗ ତୁଲି ଝନେ ଯାଦୁକର ଆନ୍, ତାର ସାଙ୍ଗେ ଗୋଟେ ବଢ଼ିଆ ପ୍ରଶିକ୍ଷକ ବି ଆନ୍, ବହୁତ ରେୟାର୍ ହେ, କାରଣ ଯେ ବହୁତ ବଢ଼ିଆ ଡ୍ରଇଂ କରସି ନୁହେଁ ଏଇଟା କି ସେ ବହୁତ ବଢ଼ିଆ ଶିଖେଇ ବି ପାର୍ବା, ଆପଣ ଦୁଇଟା କରିପାରସନ୍, ତାଙ୍କର ଚିନ୍ତାଧାରା ବହୁତ, ଚିନ୍ତାଧାରାକେ ଆପଣ ପେଣ୍ଟିଂରେ ଉତ୍ତରାବାର ଲେ ସିଦ୍ଧହସ୍ତ ଆନ୍। କୁଲଦୀପ ବାବୁଙ୍କର ସାଙ୍ଗେ ଆମେ କାମ କରିଛୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ତାପରେ ଗୋଲକ ବିହାରୀ ମିଶ୍ର ଆପଣଙ୍କୁ ସ୍ୱାଗତ କରିଛନ୍, ଆଉ ତପସ୍ୱିନୀ ଗୁରୁ ୱେଲକମ୍, ରିଏଲି ଗ୍ରେଟ, ପ୍ରାଉଡ୍ ଅଫ୍ ୟୁ। ବରଗଡ଼ରୁ ସଲାବୁଢ଼ା ଆଉ ସଲାବୁଢ଼ାର ବଦଲା ଆଦିମ ବିଚାର ସିନେମାର ଅଭିନେତ୍ରୀ। ତାପରେ ଗୋଲକ ବିହାରୀ ମିଶ୍ର, ରାମାଶିଷ ତ୍ରିପାଠୀ, ଗୌତମ ମିଶ୍ର, ସୁମିତା ମିଶ୍ର, ଏମାନେ ସବୁ ଆପଣଙ୍କୁ ବହୁତ ପ୍ରଶଂସା କରୁଛନ୍, ଆଉ ଅର୍ଡ଼ର ନେଲାଟା ଆପଣ ଠିକ୍ ଟାଇମ୍ରେ ଯେନ୍ ଦେବାର କଥା ଲୋକ ଖୁସି ହେବେ ଏଇଟା କହିଥିଲେ, ତାକେ ପସନ୍ଦ କରିଛନ୍। ଆଉ ମଡର୍ଣ୍ଣ ଆର୍ଟ ପ୍ରଶ୍ନ ହେଲା, ମଡର୍ଣ୍ଣ ଆର୍ଟ ବିଷୟରେ ମାନେ ଆଧୁନିକ ପେଣ୍ଟିଂ ବିଷୟରେ ଆପଣଙ୍କ ମତ କାଣା, କିଛି ଆପଣ କରିଛନ୍ କାଁ ମଡର୍ଣ୍ଣ ଆର୍ଟ, କିଛି କରିଛନ୍ କେ, ସେ ତାର ସଂଜ୍ଞା କାଣା ହେ ମଡର୍ଣ୍ଣ ଆର୍ଟ, କିଛି କରିଛନ୍ କେ?
ହଁ ସାର୍, ମଡର୍ଣ୍ଣ ଆର୍ଟ ବି କରିଛେ। ଆଉ ମଡର୍ଣ୍ଣ ଆର୍ଟ ବୋଲେ ମୁଇଁ ଭାବ୍ସି କି ଏବେ ଯେନ୍ ପେଣ୍ଟିଂ ମାନେ ହଉଛେ ସେଇଟାକି ମୁଇଁ ମଡର୍ଣ୍ଣ ଆର୍ଟ ବୋଲି ଭାବ୍ସି, କି ନୂଆ କିଛି ଜିନିଷଟା କି ଆଉ ଗୋଟେ ସେ ଆବଷ୍ଟ୍ରାକ୍ଟ ଟାଇପ୍ର ଅଛି, ମୁଇଁ ସେ ଟାଇପ୍ର ପେଣ୍ଟିଂ ନାଇଁ କରେ। ତ ମୁଇଁ ପୁରା ଯେନ୍ଟା ରିଏଲିଷ୍ଟିକ ଅଛି, ଯେନ୍ଟା ହାଇପର୍ ରିଏଲିଷ୍ଟିକ ଅଛି, ସେ ଟାଇପ୍ର କାମ ନାଇଁ କରୁଛି ମୁଇଁ, ସେଇଟାକି ହିଁ ମଡର୍ଣ୍ଣ ଆର୍ଟ ବୋଲି ଭାବ୍ସି, ଯେନ୍ଟା ଏବେ ନୂଆ ନୂଆ ଜିନିଷ ଟାଇପ୍ର କରାହଉଛି ସେଇଟା। ବହୁତ ବଢିଆ, ଗୋଟେ ଆପଣ ଗୋଟେ ଲାଇନ୍ରେ ଛିଡ଼େଇ ଦେଲେ ଯେ ଆବଷ୍ଟ୍ରାକ୍ଟ ପେଣ୍ଟିଂ ମୁଁ ନାଇଁ କରେ, ମଡର୍ଣ୍ଣ ଆର୍ଟ ବୋଲିକରି କୁହାଯାଉଥିବା ଦୁର୍ବୋଧ୍ୟ ଆଉ ବୁଝି ନାଇଁ ହଉଥିବାର ପେଣ୍ଟିଂ ମୁଁ ନାଇଁ କରେ, ମୁଇଁ ସାମ୍ପ୍ରତିକ ସମୟରେ ପେଣ୍ଟିଂ କରସି, ଇହାଦେ ଯେନ୍ଟା ହଉଛେ ହେଟା ମଡର୍ଣ୍ଣ ଆର୍ଟ ଆଏ। ଏକଦମ ବଢ଼ିଆ କଥା, ଇହାଦେ ଯେନ୍ଟା ଆଧୁନିକ ସମୟରେ ଇହାଦେ ଯେନ୍ଟା ହଉଛେ ହେଟା ମଡର୍ଣ୍ଣ ଆର୍ଟ ଆଏ। ରିଏଲ ହିସାବର ଆର୍ଟ କଳ୍ପନା ହେଲେ ବି ତାର କିଛି ଅର୍ଥ ଏକଦମ ସର୍ବସାଧାରଣ ବୁଝୁଥିବେ, ସେଟା ହିଁ ମଡର୍ଣ୍ଣ ଆର୍ଟ ଆଏ। ମୋର ଲାଗି ମୁଇଁ ଆବଷ୍ଟ୍ରାକ୍ଟ ପେଣ୍ଟିଂ ନାଇଁ କରେ। ଆପଣ କହିଲେ ମା ସମଲେଇ ଆପଣଙ୍କୁ ସାହା ହଉନ୍, କହୁଛନ୍ ସୁମିତା ମିଶ୍ର, କୁଲଦୀପ ସାର୍ ଇଜ୍ ମାଇ ଫେଭରେଟ୍ କହୁଛନ୍, ଅନୁରାଗ ବାରିକ ନର୍ମଦା ବାରିକ କହୁଛନ୍, ଆପଣଙ୍କର ପ୍ରଶଂସକ ମାନେ ପ୍ରଶଂସା କରିଛନ୍। ପୌରାଣିକ ପେଣ୍ଟିଂ କରସନ୍ କି ନାଇଁ ସାର୍ ବୋଲିଛନ୍, ପୌରାଣିକ ପେଣ୍ଟିଂ ତ ପୁରା କରସନ୍ ଆପଣ ସବୁ ଦେବାଦେବୀଙ୍କ ଲାଇନ୍ ଆସିଗଲା ଆପଣଙ୍କର, ଏବେ ଅଡ଼ିଓ ବି ଠିକ୍ ଶୁଭା, ଆପଣ ବହୁତ ବଢ଼ିଆ କରୁଛନ୍ ସମଲେଇ ମା ଆପଣଙ୍କର। ସରି ସାର୍, ମୁଁ ବୁଝି ନ ପାରବାର ନେଟୱାର୍କ ପ୍ରୋବ୍ଲେମ ହଉଛି ଯେ। ହଁ, ଆମେ ଦର୍ଶକ ମାନଙ୍କୁ ଜଣେଇ ଦଉଛୁ ଯେ ଆପଣଙ୍କର ବାବଦରେ ଯାହା ଯାହା ପ୍ରଶଂସା ଆସୁଛେ ସେ ସବୁକେ ଜଣେଇ ଦଉଛୁ, ଆପଣ ପ୍ରଶ୍ନ ଯେନ୍ଟା ବୁଝିପାରିବେ ତାର ଉତ୍ତର ଦେବେ, ଆମେ ଆପଣଙ୍କୁ ବୁଝିଲା ବାକି ପ୍ରଶ୍ନ କରମୁ। ଆମେ ଆପଣଙ୍କ ପୌରାଣିକ ପେଣ୍ଟିଂ ବି ଅଛେ ପଚାରଉଥିଲେ, ଦିବ୍ୟ କିଶୋର ମିଶ୍ର ପୌରାଣିକ ପେଣ୍ଟିଂ ବି କରସନ୍, ଆପଣ ତ ବହୁତ ଦେବାଦେବୀ, ଆପଣ ବହୁତ ଦେବାଦେବୀଙ୍କର ପେଣ୍ଟିଂ କରସନ୍ ଆମେ ଜାଣିଛୁ। ସେ କହୁଛନ୍ ଇପ୍ସିତା ସେଠି ପ୍ୟାସନକୁ ଫଲୋ କରସନ୍, କୁଲଦୀପ ପରି ଶିଖିବାର କଥା, ଗୁଡ୍ ଭାଇବ୍, ୱାଶ୍ ହ୍ୟାଣ୍ଡ ଆଣ୍ଡ ୱାଶ୍ ହ୍ୟାଣ୍ଡ, ଇପ୍ସିତା ସେଠି କହୁଛନ୍ ହାତ ଧୁଇବ, ହାତ ନିଶ୍ଚେ ଧୁଇବେ। ସୁରଜିତ ଦାସ କହୁଛନ୍ କି ଗଡ୍ ବ୍ଲେସ୍ ଭାଇ, ଆଗକେ ଆହୁରି ଭଲ ପେଣ୍ଟିଂ ବନେଇ ଚାଲ। ନେଟୱାର୍କ ପ୍ରୋବ୍ଲେମ ଅଛେ, ବୁଝି ନାଇଁ ହେବାର, ଆମେ ଯାହା ଦର୍ଶକୀୟ ଅଭିନନ୍ଦନ ଆସିଛେ ଆପଣଙ୍କୁ, ଆମେ ଦର୍ଶକମାନଙ୍କୁ ଆପଣଙ୍କ ଜରିଆରେ ଆପଣଙ୍କୁ ବି ପ୍ରସ୍ତୁତ କରୁଛୁ, ଆପଣ ପ୍ରୋଗ୍ରାମ ରେକର୍ଡ଼େଡ଼ ଦେଖିପାରିବେ, ପ୍ରଶ୍ନର ଉତ୍ତର ଦେଇପାରିବେ। ଇହାଦେ ଆପଣଙ୍କର ଅଡ଼ିଓ ଯଦି ଠିକ୍ ହେଇଯାଇଥିବା ତ ଭଲ୍ ହେ, ଆମେ ଗୋଟେ ପ୍ରୋମୋ ଦେଖମା ଆଉ ଆମର କାର୍ଯ୍ୟକ୍ରମ ଆଗକେ ନେମା ଇ ପ୍ରୋମୋ ଦେଖିକରି। କଥା ତି ନାଇ ଅଟକ ତୁଇ ଭାବିଚାର ଫାଟକ, କହି ଚାଲ କହି ଚାଲ ତୁଇ ଦେଖି ଚାଲ ନାଟକ, କଥା ତି ନାଇ ଅଟକ ତୁଇ ଭାବିଚାର ଫାଟକ, କହି ଚାଲ କହି ଚାଲ ତୁଇ ଦେଖି ଚାଲ ନାଟକ। ଘର ଗଡୁ ଥାପଟ, ଘର ଗଡୁ ଥାପଟ, ଘର ଗଡୁ ଥାପଟ ହୋ। ବହୁତ ବଢିଆ କମେଣ୍ଟ ଦେଇଛନ୍, ଯେନ୍ତା କି କୁଲଦୀପ ବାବୁଙ୍କର ବାଗି ଯେନ୍ ଯେନ୍ ମାନେ ବି ପେଣ୍ଟିଂ କରୁଛନ୍ ତାଙ୍କର ଲାଗି ଆଏ, ଆମର ଲାଗି ବି ଆଏ, ସବୁ କଳାକାର ଲାଗି ବି ଆଏ। ଯେନ୍ ଆର୍ଟିଷ୍ଟ ଆର୍ଟ କେ ସୋକ୍ କରିକିରି ଷ୍ଟାର୍ଟ କରସି, ଯେତେବେଳେ ପପୁଲାର ହେସନ୍ ସେ ପ୍ରଫେସନାଲ ହେଇଯାଏସନ୍, ସେତେବେଳେ ଇଗୋଇଷ୍ଟିକ ମେଣ୍ଟାଲିଟି ଲାଗି ବହୁତ ଭଲ ଆର୍ଟିଷ୍ଟ ଫ୍ଲରିସ୍ ନାଇଁ କରିପାରନ୍ ଆଉ ରହିଯାଏସନ୍ ସେହି ନେ, କାରଣ ତାଙ୍କର ଇଗୋ ଆସିଯାଏସି ତାଙ୍କର ଆର୍ଟ ଆଉ ତାଙ୍କର ଦର୍ଶକୀୟ ଶ୍ରଦ୍ଧା ଭିତରେ ଆଉ ତାଙ୍କର ନିଜସ୍ୱ ଆର୍ଟର ପରିପ୍ରକାଶ ଭିତରେ, ଆଉ ସେମାନେ ପ୍ରଫେସନାଲ ହେସନ୍। ପ୍ରଫେସନାଲ ମାନେ କାମର ଦାମ ଠିକ୍ ହିସାବରେ ନାଇଁ ପଠିଲେ ନାଇଁ କରାଯାଏ, ଏନ୍ତା ଲୋକକୁ ପ୍ରଫେସନାଲ କୁହାଯାଏସି। ଆଉ ପ୍ରଫେସନାଲର ବହୁତ ଅଲଗା ବି ସଂଜ୍ଞା ଅଛେ, ତଥାପି ସେମାନେ ଇଗୋଇଷ୍ଟିକ ନାଇଁ ହେବାର କଥା। ଆଶା କର୍ମି ଯେ କୁଲଦୀପ ସାର୍ଙ୍କର ଆର୍ଟ ଅଫ୍ ପେଣ୍ଟିଂ ସଷ୍ଟେନେବୁଲ ହଉ, ମାନେ ସେ ସର୍ବଦା ସେଇ ସ୍ୱଭାବର ରହିବେ, ଆର୍ଟ କେ ଆର୍ଟ ହିସାବରେ ଆଗକେ ନେବେ। ଦେବେନ୍ଦ୍ର ସାହୁ ତାଙ୍କୁ ସ୍ୱାଗତ କରିଛନ୍, ସେ ଜଣେ ନିଜେ ବି ଆର୍ଟିଷ୍ଟ ଅନ୍। ଜୟମା ସମଲେଇ, ନର୍ମଦା ବାରିକ ତାଙ୍କୁ ସ୍ୱାଗତ କରିଛନ୍, ବହୁତ ସୁନ୍ଦର ଗ୍ରେଟ୍ ଆର୍ଟିଷ୍ଟ। ଶେଖର ମିଶ୍ର ତାଙ୍କୁ ପ୍ରଶଂସା କରିଛନ୍, ଏନ୍ତା ବହୁତ ଗୁଡ଼ାଏ ପ୍ରଶଂସା ଅଛେ, ପ୍ରଶଂସା ତ ନିଶ୍ଚିତ ଭାବରେ ତାଙ୍କ ନିକେ ଯିବା।
କିଛି ମତ ମନ୍ତବ୍ୟ ଅଛେ। ମୁଇଁ ଆଶା କରୁଛେ କୁଲଦୀପ ବାବୁ ମତ ମନ୍ତବ୍ୟ କେ ବି ଗ୍ରହଣ କରିବେ। କୁଲଦୀପ ବାବୁଙ୍କର ଯେନ୍ ଆଜିର ଥିଲା ସାକ୍ଷାତକାର, କୁଲଦୀପ ବାବୁଙ୍କର ସାଙ୍ଗେ ଆମେ ଯୋଗାଯୋଗ ହେଇଯାଇଛେ। ଆଜି ଆପଣ କାର୍ଯ୍ୟକ୍ରମର ଶେଷ ନେଟୱାର୍କ ପ୍ରୋବ୍ଲେମ ଅଛି, ଟିକେ କିଛି ବି ବୁଝି ନାଇଁ ପାରବାର ସାର୍, ସରି। ଶେଷ କିଛି କଥା ନାହିଁ, ଆମେ ସବୁ ବୁଝିଗଲୁ, ଆପଣଙ୍କର ଆଜ୍ କେ ବି ବୁଝିଗଲୁ, ଦେଖେଇ ବି ଦେଲୁ। ଆପଣ ଶେଷ କେ ଆମର ଦର୍ଶକ ମାନଙ୍କୁ ଆଉ ପଶ୍ଚିମାଞ୍ଚଳ ଟିଭି କେ କାଣ କହିବେ? ପଶ୍ଚିମାଞ୍ଚଳ ଟିଭିର ଦର୍ଶକ ମାନଙ୍କୁ ଆପଣ ଶେଷ କଥା ପଦେ କହିଦଉନ୍। କୁଲଦୀପ ବାବୁ ଶେଷ କଥା ପଦେ ଆପଣ ଦର୍ଶକ ମାନଙ୍କୁ କହିଦେବେ। କୁଲଦୀପ ବାବୁ ଶୁଣିବି ନାଇଁ ପାରବାର ବୋଲୁଛନ୍। ଆମେ ଆମର କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ଇ ପର୍ଯ୍ୟାୟରେ ଆମେ କୁଲଦୀପ ବାବୁଙ୍କର ଯେନ୍ ଚିତ୍ର ଦେଖୁଥିଲା, ତାଙ୍କର ଚିତ୍ର ହିଁ ତାଙ୍କର ପରିଚୟ ବୋଲି କହୁଥିଲା, ସେଟା ଦେଖୁଥିମା ଆଉ ଦେଖିଦେମା ଆର୍ଘେ। ଆଉ କାର୍ଯ୍ୟକ୍ରମ ସମାପନ କରିବାର ଆଗରୁ ତାଙ୍କୁ କୃତଜ୍ଞତା ଜଣାମା। କୁଲଦୀପ ବାବୁଙ୍କର ଆର୍ଟ ଆସୁନ ଦେଖମା ଆମେ। ସେଥିରେ ତାଙ୍କର ଆର୍ଟର ଗୋଟେ ସେଗମେଣ୍ଟ, ଆଉ ଗୋଟେ ବି ସେଗମେଣ୍ଟ ଆପଣ ଯେନ୍ଟା ଦେଖୁଥିଲେ ସେ ସେଗମେଣ୍ଟ ବି ଦେଖିଦେମା। କୁଲଦୀପ ବାବୁଙ୍କର ସାଙ୍ଗେ ଆମର ଯୋଗାଯୋଗ ହେଇଯାଇଛେ। କୁଲଦୀପ ବାବୁ ଆମର ସାଙ୍ଗେ ଅଛନ୍, ବେଷ୍ଟ ଆର୍ଟିଷ୍ଟ ଆନ୍ ୱାଓ ନାଇସ୍ ଆର୍ଟ ସବୁ ପ୍ରଶଂସା ମାନେ ମିଳୁଛେ। ଶେଷକେ ଆମର ଦର୍ଶକମାନଙ୍କୁ ଆପଣ କାଣ କହିବା ଲାଗି ଚାହିଁବେ? କୁଲଦୀପ ବାବୁ ଯଦି ଶୁଣିପାରୁଛନ୍, ଶେଷକେ ଆମର ଦର୍ଶକମାନଙ୍କୁ କିଛି କହୁନ୍। ଫିର୍ ବି ସେ ଏଷ୍ଟାବ୍ଲିଶ୍ କରି ନାଇଁ ପାର୍ବାର୍ ଆମର ସାଙ୍ଗେ ଯୋଗାଯୋଗ। ଆଉ ତାଙ୍କର ଯେନ୍ ଆର୍ଟ ଆମେ ଦେଖୁଥିଲା, ଆଉ ଗୋଟେ ଚମତ୍କାର ଆର୍ଟ ଇହାଦେ ଆମେ ଦେଖ୍ମା। ଆପଣ ବର୍ଷାର ଶବ୍ଦ ଶୁଣିପାରୁଥିବେ, ବର୍ଷା ହଉଛେ, ବର୍ଷାରେ ଗାଡ଼ିମାନେ ଆସୁଛନ୍। ସମ୍ଭବତଃ ଆପଣ ଛତା ଆଉ ବିଭିନ୍ନ ଗାଡ଼ି ଦେଖିପାରୁଛନ୍, ବର୍ଷାର ଆୱାଜ ଶୁଣିପାରୁଛନ୍। ଆଉ ଏଇଟା ଠିକ୍ ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ଗୋଟେ ପରିକଳ୍ପନା ରାସ୍ତାଟେ, ଆଇ ଲଭ୍ ସମ୍ବଲପୁର। ଏଇଟା କୁଲଦୀପ ବାବୁଙ୍କର ପରିକଳ୍ପନା ଏ ରାସ୍ତା ଆମର, ଏ ସୁରେନ୍ଦ୍ର ସାଏ ଆମର ଆନ୍, ବର୍ଷା ବି ଆମର ଏ, କିନ୍ତୁ କଳ୍ପନାଟା ଏ କୁଲଦୀପ ବାବୁଙ୍କର, ଆଉ ପେଣ୍ଟିଂଟା ଏ କୁଲଦୀପ ବାବୁଙ୍କର। କୁଲଦୀପ ବାବୁଙ୍କର ସାଙ୍ଗେ ଯୋଗାଯୋଗ ହେଇଯିବା ମୁଇଁ ଆଶା କରୁଛେ, ସେ ଅଛନ୍ ଲାଇନ୍ରେ। ଯେତେ ଜଲ୍ଦି ଯୋଗାଯୋଗ ହେଇଯିବ ଆମେ ତାଙ୍କର ସାଙ୍ଗେ ତାଙ୍କୁ କୃତଜ୍ଞତା ଜଣେଇକରି, ଶେଷ କଥା ଶୁଣିକରି ଆପଣମାନଙ୍କର କମେଣ୍ଟସ୍ ତାଙ୍କୁ ଜଣେଇକରି ସମାପନ କର୍ମା। ତାର ପୂର୍ବରୁ କୁଲଦୀପ ବାବୁଙ୍କର ଆର୍ଟ ତ ସରି ନାହିଁ, ବହୁତ ଲୋକ ବହୁତ ଆର୍ଟ ଦେଖାବା ଲାଗି କହୁଛନ୍, ଯେତିକି ଆର୍ଟ ହେଇପାରବା ଆମେ ଦେଖାମୁ। ଆଉ ତାଙ୍କର ଯେତିକି ବି ଆର୍ଟ ଅଛେ ସବୁ ଉଚ୍ଚକୋଟୀର ଆଏ, ତାର ଟାଇମ୍ ଲାପ୍ସ ଭିଡ଼ିଓ ଆପଣ ଦେଖୁଛନ୍। କୁଲଦୀପ ବାବୁ ଆମର ସାଙ୍ଗେ ଅଛନ୍, ଶେଷ କଥା ଧନ୍ୟବାଦ ଆଉ କୃତଜ୍ଞତାଟା ଜଣେଇଦେବେ। କୁଲଦୀପ ବାବୁ ଅଡିଓଟା ଆପଣଙ୍କର ଅନ୍ କରିବେ, ଆଉ ଶେଷ କୃତଜ୍ଞତା ଜଣେଇଦେବେ। ଆପଣ ଅଡିଓ ଅଫ୍ କରିଛନ୍, ଅନ୍ ଅଛି, ଏବେ ଅନ୍ ହେଲା, ଅନ୍ ହେଲା, ଶେଷ ପର୍ଯ୍ୟାୟରେ କୃତଜ୍ଞତା ବା ଧନ୍ୟବାଦ ଜଣେଇଦେବେ ସମସ୍ତଙ୍କୁ। ଆପଣଙ୍କୁ କମେଣ୍ଟସ୍ରେ ବି ଲେଖିଛେ କୃତଜ୍ଞତା ବା ଧନ୍ୟବାଦ ସମସ୍ତଙ୍କୁ ଜଣେଇଦେବେ। କାର୍ଯ୍ୟକ୍ରମ ସମାପନ କର୍ମା, ହଁ ସାର୍ କହିଦଉନ୍।
আজির কার্যক্রমে যে মানে দেখুছন আপন যা কহবার লাগে চাহুন শেষ কথা রখিদেবে কৃতজ্ঞতা জনাইদেবে আপনার বহু প্রশংসা করে কইদেছে প্রোগ্রাম আপনার নিজে পরে দেখি পারবে কৃতজ্ঞতা জনাই দেব এবে বি যে পেন্টিং মানে করছে কি যা বি করছে সব এটা আপনার মানকর আশীর্বাদ রহি করছে আও যেতকি বি মই আকে বড়া লাগি চামি আপনার মানকর যদি আশীর্বাদ থিবা মোর উপরে তো মই আও ভাল কাম করি পারমি আও মোর নেটওয়ার্ক ক্লিয়ার নে আসবার কি পুরো আপন যেতকি ওয়েট করিছিলে আপন মানে আও সেতে পাই মই সরি কইছি আপনকো আও না না বহুত বড়িয়া কার্যক্রম হলা আপনকো কিছু পেন্টিং আপন দেখাবে বলে আপনকো থ্যাঙ্কস পেন্টিং বিষয়ে মতামত দিয়েছন আও কিছু খারাপ ভাল কথা এনে নাই পড়ি এনে আলোচনা চালিছে কে কান করি পারছি আর কান করছি পছন্দ লাগছি সুরজিৎ রাউত বাবু আপনার লাগি তেণু কি কাণ করে পারছি কাহকে কেনটা পছন্দ লাগছে সে বিষয়ের কথা পড়িছে তেণু সে রিয়েল পেন্টিং করছেন সরিয়েল নাই করন এবস্ট্রাক্ট নাই করন সিধা কথা তো আমি পেন্টর আও পোয়েটিক পেন্টর কুলদীপ বর্মাঙ্কর সঙ্গে আজি পশ্চিমাঞ্চল টিভিরে থিলা আজি সে আইলে তাঙ্কর বহুমূল্য সময় দেলে আমার সঙ্গে তাঙ্কর জীবনযাত্রা রঙ্গময় যাত্রার কথা কহিলে তুলি আউ ব্রশর রঙ্গ আউ পেন্টর আউ আগকে বি তাঙ্কু মা সমলেশ্বরী আশীর্বাদ করুন সে আগকে আহুরি বড়ুন আমার পশ্চিমাঞ্চল টিভি কুটুম তরফনু আপনকু অশেষ অশেষ কৃতজ্ঞতা আপন বনি রহবে পশ্চিমাঞ্চল টিভিরে ফের ঘায় আবে আমি আহুরি উন্নত ধরনর কার্যক্রম করমা আউ সমস্ত দর্শক মানকু দেখামা কারণ পশ্চিমাঞ্চল টিভি আপনার আয় আমি বি আপনার আউ আমি ভাবছু কি আপন আমার আন যা হল আজ সেগি অশেষ অশেষ ধন্যবাদ অভিষেক মিশ্র কৌছন ইউ আর এ স্টার ন্যাচুরালি সুরজিৎ বাবু লভস ইউর আর্ট বহু গুড়ে মতামত আতেল যাচ্ছে কিন্তু আমি কার্যক্রমকে এই জায়গার সমাপন করবার লাগি গোটে রকমের বাধ্য হও সময় আজির লাগি হয়ে যাইছে গলা গলা বেলে কুলদীপ বাবুঙ্কর আর্ট ফের ঘায় দেখিদমা আউ আজির কার্যক্রমকে সমাপন করমা জুহার জল প্রবাহ পাবিতস্থলে ঘরেবলম্ব্য লম্বিতাম্বুজঙ্গমাণ্ডমট্ট মন্নিনাদমট্টমর্ভয়ুঞ্চকারচণ্ডতাণ্ডবম তনোতর শিব শিবম
ଆଜିର୍ କାର୍ଯ୍ୟକ୍ରମ ଟି ଆଜିର୍ ଲାଗି ଏତ୍କି। କୁଲଦୀପ ବାବୁଙ୍କର ସବୁ ପେଣ୍ଟିଂ ବିଷୟକ ରଙ୍ଗାରଙ୍ଗ ଗୋଟେ ପ୍ରସ୍ତୁତି ଆଜି 10 ବଜେ ଆପଣ ପଶ୍ଚିମାଞ୍ଚଳ ଟିଭିରେ ଦେଖିବେ। ସେତେବେଳେ ଲାଗି ବିଦାୟ ଦଉନ୍, ଆଉ ଗଲା ଗଲା ବେଲକେ ବର୍ଷାର ସମ୍ବଲପୁର ତାଙ୍କର ଦୃଶ୍ୟ ଦେଖିକରି ଯିବେ। ଜୁହାର। ଆପଣମାନେ ସମସ୍ତେ ରହିଲେ କୁଲଦୀପ ବାବୁଙ୍କୁ ବି କୃତଜ୍ଞତା ଜଣେଇଛୁଁ, ଆପଣଙ୍କୁ ବି କୃତଜ୍ଞତା। 10 ବଜେ ଦେଖିବେ କୁଲଦୀପ ବାବୁଙ୍କର ସବୁ ପେଣ୍ଟିଂର ଗୋଟେ ରଙ୍ଗମୟ ଯାତ୍ରା।